আজি ভক্ত নিবেদন করি সেই প্রভু জগন্নাথ কৌচি হে প্রভু বলিয়ার ভুজ মলা ভারি লাজ লাগে মোতে, লাজ লাগে ভারি।
ଚତୁରପଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳଏ କଳା କଳ୍ପନା ରୀତି ଆଜ୍ଞା ଚତୁର ପୁଣି ପ୍ରବୀଣ ପୁଣି ଭୂଷଣ ପୁଣି ମଣି ଏ ଚାରୋଟି ପଦର ଅର୍ଥ ଆମେ କିଛି ବୁଝିପାରିବାନି ଏହାର ଅର୍ଥ ଯେଉଁମାନେ ମଣିଷମାନଙ୍କ ମଧ୍ୟରେ ମଣି ଯେଉଁମାନେ ମାନବମାନଙ୍କ ମଧ୍ୟରେ ଭୂଷଣ ଯେଉଁମାନେ ବଣିତ ଆଜ୍ଞା ଚତୁରିଆ ବ୍ୟକ୍ତିମାନଙ୍କ ମଧ୍ୟରେ ବଣିତ ଆଜ୍ଞା ମେଧାବୀ ଜ୍ଞାନ ଶକ୍ତି ଯାହାର ବଣିତେ ଅତ୍ୟନ୍ତ ଥିବ ତାହେଲେ ବଣିତେ ଚତୁର ଆଉ ପ୍ରବୀଣ ଭୂଷଣ ଆଉ ମଣି ଏ ଚାରି ଜାତୀୟ ସ୍ତରର ମନୁଷ୍ୟମାନଙ୍କ ଉପରେ ଯେଉଁ ଆଧାରିତ କରାଯାଇଛି ଏହା କେବଳ ଜ୍ଞାନୀ ବିଜ୍ଞାନୀ ସ୍ଥିତ ପ୍ରଜ୍ଞ ମେଧାବୀ ଶକ୍ତି ଯାହାଙ୍କର ଯଥେଷ୍ଟ ବିବେକ ଉଦୟ ଯେଉଁମାନେ ଭଗବତ ପ୍ରେମୀ ଜଗତ ଭଗବାନ ବିଷୟରେ ଯିଏ ଜାଣନ୍ତି ବିଶ୍ୱର ତତ୍ତ୍ୱକୁ ଯେଉଁମାନେ ବୁଝନ୍ତି ସେଇମାନେ ଆଜି ପଣ୍ଡିତ ଜ୍ଞାନକୁ ଜାଗ୍ରତ କରି ବିଷୟକୁ ଶୁଣିବା
শুনিলে কোন হব কোন হব তা কি ছ চারি হন চারি হন্ডা হব বলে তাপ আপগা তরণী রাতি রাতি তরণে তাপ কহিলে আধ্যাত্মিক আদি ভৌতিক আদি দৈবিক আপ পাপ তাপকু আজ্ঞা যে ধ্বংস করে ভগবান কর মণীয় পবিত্রময় নাম কবি কহিলে ত্রিতাপ পণ্ডিতে কহিলে কোণ বুঝবা না রাতে পাইলে কান আজ্ঞা কেতে প্রকার কথা শুনে কেতে ঘটনা কেতে দুর্ঘটনা কেতে বিপদ কেতে আপদ আশ্চর্য কথা রাতে পাইলে মানুষ যাহা শুনে ইয়ে সব এই আধ্যাত্মিক আদি ভৌতিক আদি দৈবিক ত্রিতাপরু তৈরি হুয়ে এই ত্রিতাপরুকু উদ্ধার হবাকু হেলে রাতে পাইলে ভগবানক নাম তোতে তুণ্ডরে ধরিবাকু পড়িব ঠাকুর অভিরাম পরমহংস কহিলে কহিলে মন্ত্র যন্ত্র পূজা রচনা সর্ব উর্ধরে নাম বলে নাম ঠারে প্রেম হইলে ভেট হুয়ন্তি মন্ত্র যন্ত্র দেখি সছে মন্ত্র রাম মন হেলে কি সহইব যদি নাহি চৈতন্য মন বুদ্ধি চেতনা দি তোর পাশে দর্শন কলা দিন মন যেতে গহেলা করি মার তার যাহা কর হে চিন্তা নাহি অভিরাম নাম যাহার রূপ অটে তাহার মা মানে সংসারে যেড় বড় মন্ত্র ঝি যেমিতি তান্ত্রিক শক্তি অছি যেমিতি পবিত্রতা পূজার্চনা জগতরে বনিতে চালু অছি সবুঠারু উপরে অছি ভগবান কো নাম নাম সহিত প্রেম করন্তু জীব সহিত ব্রহ্ম মিশি যিব আজ্ঞা কবি লেখিলে তাপ আপগা তরণী কহিলে বনিতে নৌকা সংসার যদি গোটিয়ে নদী হুয়ে ই নদীরু উদ্ধার করিবা পাই বনিতে গোটে নৌকা দরকারে বিনা নদীরে পণ্ডিতে যিয়ে বিনা নৌকারে বসিব সে বুড়িব বুড়িব সেইথিপাইঁ তোতে এড় বড় বিশাল নদী রূপক সুন্দর সংসার মধ্যে বঞ্চিবাকু হেলে তোতে গোটে নৌকা দরকার এ নৌকাটি কিয়ে সে ভগবানকর অমীয় পাদ ভগবানকর পাদ হেলা নৌকা নৌকা আচ্ছা আমি যেতে আমার যেতে নদী ভরপুর হয়েকি যাচ্ছি হ্যাঁ আমি যে ফট দিও গোড়ুকু ধরিকি পারি হয়েযিব ভাবকু নিকট মুরারী অভাবে নুহন্তি কাহার তোতে সাধারণ নদী ভিতরে পশিবাকু কে কহি নাহান্তি তো নাই ইয়ে সংসার রূপক বাতাবরণ নদী মধ্যরু বঞ্চিবাকু হেলে এ মহা সমুদ্রর বেলাভূমি উদ্ধার হেবাকু হেলে তোতে রাতি পাইলে সেই ভগবানকর নাম রূপী পবিত্র পাদ রূপী নৌকাকু আশ্রয় করিবাকু পড়িব ভাগবত কহিলে তা নাম এমিতি এক পদ তু আশ্রয় কলে ত্রিতাপ বাধা তোতে লাগিবনি যাহাকু ভাগবত কহিলে হেমন্ত নাব থাই কুড়ে যেবে আন তরে ভব বলিবা সে জীব ভগবানক নাম রূপী পদকু পাই যদি তু উদ্ধার নহবু তাহলে মনুষ্য জন্ম হইকি লাভ কোণ সেইথিপাই মনুষ্য জন্মর সেতিকি বেড়ে সার্থকতা বড়ে যেতবে ভগবানক চিহ্নে তা বাটরে চালে তা নাম কুতুণ্ডরে ধরে বলে তাপ আপগা তরণী রাতি রাতি তরণী বিদর্ভ সুধা পূর্ণ সুধা মা মানে আসন্তু আজ্ঞা ত্রিতাপ বাধা স্পর্শ করিব না ভগবানক নামক আশ্রয় করিবা প্রভুর নামরে আজ উন্মোদিত হওয়া নিমগ্ন হই প্রভু প্রেমর আজ্ঞা তলি নহবা
ଈଶ୍ୱରକୁ ଯିବା, ତି ତାପକୁ ଉଦ୍ଧାର କରିବା ପାଇଁ ପ୍ରଭୁର ନାମକୁ ଆଶ୍ରିତ ହୋଇ ତାର ଭକ୍ତିର ଅସାତ୍ମକ ନାଟକ ଭିତରକୁ ପ୍ରବେଶ କରିବା। ରାଜ୍ୟ ନାଁ ହେଉଛି ବିଦର୍ଭ, ରାଜ୍ୟ ହେଲା ବିଦର୍ଭ, ରାଜା ହେଲେ ଭୀଷ୍ମକ, ରାଜା ହେଲେ ଭୀଷ୍ମକ, ରାଣୀ ହେଲେ କଳାବତୀ, ରାଣୀ ହେଲେ କଳାବତୀ, ରାଜା ପଣ୍ଡିତ ଆଜ୍ଞା ପ୍ରଜା ନିରଞ୍ଜନ ଭକ୍ତ ବତ୍ସଳ ପ୍ରଜା ବତ୍ସଳ। ଆଚ୍ଛା ତାଙ୍କର ପିଲା ପିଚିକା କେତେ? ପାଞ୍ଚଟା ପୁଅ ଗୋଟିଏ ଆଜ୍ଞା ଝିଅ। କୁଳାଶୀଳ ପ୍ରଜାନୁରଞ୍ଜନ ଲବ୍ଧବର୍ଣ୍ଣ ସ୍ଥାପିତ ଯୌତ୍ର କେତୁ ବିଦର୍ଭ ଭୂମି ପତିରାଧି ଧୈର୍ଯ୍ୟ ଧୀର ବଭୌ ଭୀଷ୍ମକ ନାମ ଧୈର୍ଯ୍ୟ ପ୍ରଜାବତ୍ସଳ ସତ୍ୟନିଷ୍ଠ ନୀତିଷ୍ଠ ଆଦର୍ଶ ରାଜା, ଶ୍ରୀଲ ଶାନ୍ତିଶିଷ୍ଟ ଏବଂ ସଚେତନ ସହନଶୀଳତା। ରଣକ୍ଷେତ୍ରରେ ପଣ୍ଡିତ ଶତ୍ରୁଙ୍କୁ ହତ କରନ୍ତି, ତେଣୁ ପଣ୍ଡିତ ରାଜା ହେଉଛନ୍ତି ଜଣେ ବରିଷ୍ଠ ପ୍ରତିଭା, ଯାହାଙ୍କର ପଣ୍ଡିତ ସୌଜନ୍ୟର ପରିଚାରରେ, ଯାହାଙ୍କର ରାଜନୀତିଙ୍କ ଅନୁଭୋଗରେ ସମଗ୍ର ପ୍ରଜାମାନେ ଖୁସି ଆନନ୍ଦରେ ଥିଲେ। ରାଜା ହେଉଛନ୍ତି ପଣ୍ଡିତ ଆଜ୍ଞା ଭୀଷ୍ମଙ୍କ, ରାଣୀ ହେଲେ କଳାବତୀ, ପତିବ୍ରତା ଶକ୍ତି ସ୍ୱାଧୀ ନାରୀ। ଆଚ୍ଛା ପ୍ରତିବ୍ରତା ଶକ୍ତି ସାଧ୍ୱୀ ବୋଲି ତାର ଲାଇସେନ୍ସ କ'ଣ? ରାଜାଙ୍କର ପତ୍ନୀ ନା କଳାବତୀ ମା, ଜଣେ ଭାରତୀୟ ଆର୍ଯ୍ୟ କୂଳବର୍ତ୍ତୀ ନାରୀମାନଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଜାଗା ତାଙ୍କୁ ଦିଆଯାଇପାରେ। ସମସ୍ତେ ମା ମାନେ ପାମ୍ପଡ଼ ଖାଇ ଆରେ ପାଲା ଶୁଣ, ବହିନା ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣ କବି ହେଲେ ଭଗବାନ ବ୍ୟାସ। ପତି ସେବା ବ୍ରତ ସ୍ତ୍ରୀ ନା, ପତି ସେବା ପରମ ସତ୍ୟ, ପତି ସେବା ପରମ ଧର୍ମ, ପତି ସେବା ସୁଅର୍ଚ୍ଚନା, ଦାନ ତୀର୍ଥାନୁ ତୀର୍ଥକମ୍ ସର୍ବଦେବ ମୟ ସ୍ୱାମୀ, ସର୍ବପୂର୍ଣ୍ଣ ସ୍ୱରୂପଞ୍ଚ ପତିରୂପୀ ଜନାର୍ଦ୍ଦନ। ପତି ଆଜ୍ଞା ସାକ୍ଷାତ ଦେବତା ଗୋଟେ ନାରୀର, ପତିର ପଣ୍ଡିତ ପ୍ରତ୍ୟେକ କାର୍ଯ୍ୟକୁ ନାରୀ ଗୁରୁତ୍ୱ ଦିଏ, ପତିର ଖାଦ୍ୟ ପତିର ପୋଷାକ ଉପରେ ଯିଏ ପ୍ରତିପାଦନ କରି ସଚେତନ ଯତ୍ନଶୀଳ ହୁଏ। କବି ଲେଖିଲେ ସତୀ ସ୍ୱାଧୀ ପତିବ୍ରତା ନାରୀଙ୍କର ଗର୍ଭରୁ ପାଞ୍ଚଟା ପୁଅ ଗୋଟିଏ କନ୍ୟା ଉତ୍ପନ୍ନ ହେଲେ। ତାହେଲେ ଦେଖିବା ସେଇ ଯୋଉ ଭୀଷ୍ମଙ୍କ ରାଜାଙ୍କର ପାଞ୍ଚଟି ପୁଅ ଆଉ ଗୋଟିଏ ଝିଅ, ତାଙ୍କର ନାମ କ'ଣ? ରାଜସିଦ ଭୀଷ୍ମଙ୍କ ନାମ ବିଦ୍ରଭାଦି ପତି ମହାନ, ଅସିଆ ପଞ୍ଚା ଭବେନ ପୁତ୍ର କନ୍ୟା କାର୍ଯ୍ୟ ବରାନ, ରୁକ୍ମଙ୍କର ଜୁର କୁମରତ୍ନ ରୁକ୍ମ ବାହୁ ତନନ୍ତର, ରୁକ୍ମ କେଶ ରୁକ୍ମ ମାଳି ରୁକ୍ମିଣୀ ସାମ୍ଭ ଶାଶ୍ୱତୀ। ପାଞ୍ଚଟା ପୁଅ ଗୋଟିଏ କନ୍ୟା ଆଜ୍ଞା ରୁକ୍ମଗ୍ରଜ, ରୁକ୍ମରଥ, ରୁକ୍ମ ବାହୁ, ରୁକ୍ମ କେଶ, ରୁକ୍ମ ମାଳି, ଝିଅ ନା ରୁକ୍ମିଣୀ। ଦ୍ୟୁତ ଦୃଶ୍ୟାତ୍ୟନ୍ତ ମନୋହରାୟ ତସ୍ୟା ସୁତାୟ ପିବତେ ସବିତ୍ରେ, ନରଚତ ରୁକ୍ମ ରୁଚି ସ୍ମାର ସତ ସାରୁକ୍ମିଣୀ ତେ ନନ୍ଦଧାର ନାମ। ଆଜ୍ଞା ରୁକ୍ମର୍ଥ ସୁବର୍ଣ୍ଣର କାନ୍ତିଯୁକ୍ତ ସର୍ବାଙ୍ଗ ଶରୀର ହୋଇଥିବାରୁ ଲକ୍ଷ୍ମୀ ସ୍ୱରୂପା ନା ପଣ୍ଡିତ ରୁକ୍ମିଣୀ ପ୍ରଦାନ କଲେ, ତାହେଲେ ମାଙ୍କର ପଣ୍ଡିତ ଆବିର୍ଭୂତ ହେଲା। ଆଦିଶକ୍ତି ଜଗଧାତ୍ରୀ ଲକ୍ଷ୍ମୀଙ୍କର ଅଂଶରୁ ଜନ୍ମ ପଣ୍ଡିତ ରୁକ୍ମିଣୀ ଜନ୍ମ ହେଲେ। ମୁରାରୀ ଆଜ୍ଞା ଗୁପ୍ତା ଲେଖିଲେ ବହିନା ହେଉଛି ଅନର୍ଘ ରାଘବ, ପୁଲଷ୍ଟ ନବ ପଲ୍ଲବ ଜଦ ସୁହାସ କୁସୁମ ପତ୍ରାବଳୀ, ଶାଖା ବାହୁଦୟଞ୍ଚ ଦନ୍ତ କଳିକା ଚାରୁ ନିତଳ ତତ୍ର, ବାଞ୍ଛା କାମଫଳ ଦଦ ବିଶ୍ୱାସ ସନ୍ତାପ ହରି କୃତୁଆ, ଏତେ ସଦ ଗୁଣେ ସଂଯୁକ୍ତ ବରତ ନୁକାମିନୀ କଳ୍ପ ଦ୍ରୁମ। ଦେଖନ୍ତୁ ଆଜ୍ଞା ତାଙ୍କର ଶୋଭା ଏତେ ବିକଶିତ ହେଲା, ମାଆର ପଣ୍ଡିତେ ଚମତ୍କାର ସୌନ୍ଦର୍ଯ୍ୟ ଆଗରେ ସବୁତକ ଶୋଭା ସୁନ୍ଦର ଫିକା ପଡ଼ିଗଲା। କଲା ବର୍ଣ୍ଣେଶୁ ହେମ ରଦନ ସୁମୁକ୍ତା ବଜ୍ର ସୁହାସ ଧର ପ୍ରବାଳ, ପୁରୋହିତ ନୀଳମଣି କେଶ ବାସ ଶ୍ରୀମନ୍ତିନୀ ଲକ୍ଷଣ ପଞ୍ଚରତ୍ନ। ପାଞ୍ଚଟା ରତ୍ନ ମାଆଙ୍କ ପାଖରେ ରହିଲା, କହନ୍ତି କନ୍ୟା ରତ୍ନ, ଭୂମିରତ୍ନ, ଗୋରୁରତ୍ନ, ଏହାକୁ ଆଜ୍ଞା ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ। ସବୁ ନାରୀ ରତ୍ନ ହେଇପାରିବେନି ଆଜ୍ଞା? ସବୁ ନାରୀ ରତ୍ନ ହେଲେ ତ ପଣ୍ଡିତ ମଣ୍ଡଳୀ ଭାରତ ସୁବର୍ଣ୍ଣ ହେଇଯାଆନ୍ତା, ଭୂସ୍ୱର୍ଗ ଭାରତ ହେଇଯାଆନ୍ତା। ତାହେଲେ ପ୍ରତ୍ୟେକ ନାରୀ ରତ୍ନ ହେବାକୁ ହେଲେ ଗୁଣ ଦରକାର, ଉନ୍ମୁକ୍ତ କେଶ, ଉଲଗ୍ନ ଚେହେରା, ବ୍ୟଭିଚାର ବାକ୍ୟ, କଥାରେ ପଣ୍ଡିତେ କଳହା, ଏମିତି ନାରୀଙ୍କ ରତ୍ନ ହେଇପାରିବେ? ମାତାଶ୍ୟ ଗୃହ ନାସ୍ତି ପଣ୍ଡିତ ମଣ୍ଡଳୀ ଭାର୍ଯ୍ୟାସ୍ୟ ପ୍ରିୟ ବାଦିନୀ ଅରଣ୍ୟ ତେନ ଗନ୍ତବ୍ୟ ଯଥାରଣ୍ୟ ତଥା ଗୃହ। ଯୋଉ ଘରେ ମା ନାହିଁ, ଯୋଉଠି ସ୍ତ୍ରୀ ମୂର୍ଖ ମୁଖରା କଳହା, ସେ ଘରକୁ ତ୍ୟାଗ କରି ଅରଣ୍ୟରେ ବାସ।
ବାସ କରିବା ଭଲ, ସେଇଥିପାଇଁ ବଣିତା ଆଜ୍ଞା ଭଲ ସ୍ତ୍ରୀ ଆଜ୍ଞା ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ। ସବୁ ନାରୀ ପଣ୍ଡିତ ରତ୍ନ ହେଇପାରିବେ ନାହିଁ। ଦେଖନ୍ତୁ ଆପଣଙ୍କର ଅଚ୍ୟୁତାନନ୍ଦ ଲେଖିଲେ କ'ଣ କହିଲେ ଥିଲେ ମାନେ ଆଜ୍ଞା ଆଜ୍ଞା ବୋଲା କୁଳ ଗୌରବ ଗୁରୁ ଗର୍ବ ଯେ ଗରିବେ ଗୁରୁ ଗୌରବ ଗୁରୁ ଗର୍ବ ଯେ ଗରିବେ ନାରୀ ମାନେ ସ୍ୱାମୀଜୀ ଦେବାନେ ଛୋଟାଇବେ ଜେଲାରେ ଆଏ ଜେଲାରେ ଗୁପେ ଅନ୍ୟ ନାରୀମାନେ ଗୁରୁ ପଣ୍ଡିତେ ମାନିବେ ନାହିଁ, ଘରର ଅତିଥି ସତ୍କାର କରିବେ ନାହିଁ, ନାରୀମାନେ ପଣ୍ଡିତେ ଉନ୍ନକ୍ତା କେଶ କରିବେ, ଉଲଗ୍ନା ଚେହେରା ପ୍ରକାଶ କରିବେ, ଚାଲୁ ଜବନକୁ ବାହାର ପ୍ରକାଶ କରିବେ, ଉଦ୍ଧତ କଥା କହିବେ, ଫେସନକୁ ଆଭିମୁଖ୍ୟ କରିବେ ଆଜ୍ଞା, ନୀତି ନିୟମ ଆଦର୍ଶ ଆଧ୍ୟାତ୍ମିକକୁ ସମ୍ପୂର୍ଣ୍ଣ ଭୁଲିଯିବେ, ଆକୁ ରତ୍ନ କହିବେ ଆଜ୍ଞା। ଏ ନାରୀକି ପ୍ରାପ୍ତ କଲେ କେଉଁ ପୁରୁଷ ଆଗକୁ ଯିବ କହ? ସେଇଥିପାଇଁ ପ୍ରାକୃତିକ କବି ଗଙ୍ଗାଧର ମେହର ତପସ୍ୱିନୀ ବହିରେ ଲେଖିଲେ ସତୀ ନାରୀ ସ୍ୱାମୀକି ସତୀ ସ୍ୱାଧୀ ପତିବ୍ରତା ନାରୀର ସ୍ୱାମୀ କେବେ ନରକକୁ ଯାଇନଥାଏ। ଅପବିତ୍ରତା ଅସତ ଆଚରଣ ଅଧର୍ମ ଅନୀତି ଅମାର୍ଗରେ ଯାଉଥିବା ନାରୀର ସ୍ତ୍ରୀ ନାରୀର ସ୍ୱାମୀ ଆଜ୍ଞା ନରକ ଯନ୍ତ୍ରଣା ପ୍ରାପ୍ତ କରେ, ମରଣତକ ଦୁଃଖ ବଣିତେ ପାଇଥାଏ, ନାରୀ ଭାଗ୍ୟ ପୁରୁଷ ଭାଗ୍ୟ ପରିବର୍ତ୍ତନ ହୁଏ। ସେଇଥିପାଇଁ ଆଜ୍ଞା ସେମିତି ମା ହେଲେ ସେମିତି ପୁଅ ଝିଅ ସିନା ଜନ୍ମ ହବ। ସୁନା ଖଣିରୁ ପଣିତେ କୋଇଲା ଆସିବ, କୋଇଲା ଖଣିରୁ ସିନା କୋଇଲା ଆସିବ, ଲୁହା ଖଣିରୁ କେବେ ସୁନା ଆସିବ ଆଜ୍ଞା? ଯଦି ତୁ ରାମ ଭଳି ପୁଅ ଜନ୍ମ ଦବୁ ତୁ କୌଶଲ୍ୟା ଭଳି ମା ହବାକୁ ପଡ଼ିବ। ଯଦି କୃଷ୍ଣ ବଳରାମ ଏଭଳି ପୁଅକୁ ଜନ୍ମ ଦବୁ ତାହେଲେ ଦେବକୀ ଯଶୋମତୀ ଭଳି ମା ହବାକୁ ପଡ଼ିବ। ସେତିକି ସତୀ ସ୍ୱାଧୀ ପତିବ୍ରତା ନାରୀ ନହେଲେ ସାବିତ୍ରୀ ସୀତା ଭଳି ପଣିତେ କନ୍ୟା ଜନ୍ମ ହେବେ ନାହିଁ। ସେଇଥିପାଇଁ ପଣିତେ ଗୋଟେ ସତୀ ସ୍ୱାଧୀ ପତିବ୍ରତା ନାରୀର ସ୍ୱାମୀ କେବେ ନରକକୁ ଯାଇପାରିବ ନାହିଁ। କବି ଲେଖିଲେ ରାଣୀ ହେଲେ କୋଳାବତୀ ସତୀ ସ୍ୱାଧୀ ପତିବ୍ରତା ନାରୀ, ତାଙ୍କର ପାଞ୍ଚଟା ପୁଅ ଗୋଟିଏ ଝିଅ, କନ୍ୟା ପଣିତେ ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପାଂଶରୁ ଜନ୍ମ ଲାଭ କଲେ। କବି ହେଲେ ଯଦୁମଣି ମହାପାତ୍ର ଦରେ ଆଦରିଛି ନବ ମୁଦିର ଜ୍ୟୋତି ସର୍ଟ କରିକି ନେଇଯିବା, କାହିଁକି ସମୟ ନାହିଁ ଆଜ୍ଞା। ଆଜ୍ଞା କ୍ଷୀରସାଗର ଉଦରେ ଆଦରିଛି, କ୍ଷୀରସାଗର ଯେଉଁଠି ଭଗବାନ ବିଷ୍ଣୁ ଅନନ୍ତ ଶୟନ କରନ୍ତି ଆଜ୍ଞା। କ୍ଷୀରସାଗର ବର୍ଣ୍ଣ ହେଉଛି ଧଳା, ଧଳା ଧଳା ହେଉଛି କ୍ଷୀରସାଗରର ପଣ୍ଡିତେ ସ୍ୱଭାବ ମାନେ ସୁନ୍ଦର ଚରିତ୍ର ରୂପ। ଯଦି ନବମୁଦିର କହିଲେ ନୂଆ ମେଘ ପରି ରୂପକୁ ଧରିଥିବା ଭଗବାନ ବିଷ୍ଣୁଙ୍କର ଚେହେରାକୁ କ୍ଷୀରସାଗର ନିଜ ଗର୍ଭରେ ଧାରଣ କରେ ତାହେଲେ ଅସୁନ୍ଦର ହେଲା ପଣିତେ କ୍ଷୀରସାଗର, ମାନେ ଧଳା ସାଗର ଆଜ୍ଞା। କ୍ଷୀରସାଗର ବର୍ଣ୍ଣକୁ ଯଦି କାଳିଆ ଭଗବାନଙ୍କର ନୂଆ ମେଘ ପରି ରୂପକୁ କ୍ଷୀରସାଗର ଉଦରରେ ଧାରଣ କଲା କ୍ଷୀରସାଗର ପଣ୍ଡିତ ଅସୁନ୍ଦର ଦେଖାଯାଉଛେ। ଚଣ୍ଡୀ କହିଲେ ଦୁର୍ଗା, ଦୁର୍ଗାଙ୍କର ଧବ ପଣିତ ହେଲେ ପଣିତ ମଣ୍ଡଳୀ ଭଗବାନ ଶିବ, ଶିବ ମସ୍ତକରେ ପଣିତ ଧାରଣ କରନ୍ତି ଅର୍ଦ୍ଧଚନ୍ଦ୍ର। ଚଣ୍ଡୀ ନିଶି ଧବ ଧବଳେ ମିଶି ଯେ, ଚଣ୍ଡୀ ଯଦି ଦୁର୍ଗା ଦୁର୍ଗାଙ୍କ ସ୍ୱାମୀ ହେଲେ ଶିବ ଶିବ ସୁନ୍ଦର ହେଇଥାନ୍ତେ ଯେ, ତାଙ୍କର କଣ୍ଠ ନୀଳବର୍ଣ୍ଣ ହେବାରୁ ଏଠି ଶିବ ପଣିତେ ଅସୁନ୍ଦର ହେଲେ ଅଧବଳେ ବିଷ କୁରଙ୍ଗ ଆଜ୍ଞା। ଦେଖନ୍ତୁ ରାତ୍ରିର ସ୍ୱାମୀ ହେଲେ ଚନ୍ଦ୍ର, ଚନ୍ଦ୍ର ସୁନ୍ଦର ହେଇଥାନ୍ତେ ଯେ ମୃଗ ଲାଞ୍ଛନ ଚିହ୍ନକୁ ଧରିଥିବାରୁ ଚନ୍ଦ୍ର ମହଲେ ଅସୁନ୍ଦର।
କିନ୍ତୁ କବି ଲେଖିଲେ ଭଗବାନଙ୍କର ବର୍ଣ୍ଣ ହେଉଛି ଆଜ୍ଞା ନବମୁଦ୍ର ଜ୍ୟୋତିଷଙ୍ଗ ଅଙ୍ଗ ନୂଆ ମେଘ ଯେମିତି ଆକାଶରେ ଉଠାଏ ଉଠାଏ ସେମିତି ରଙ୍ଗ ଦେଖାଯିବ ଭଗବାନଙ୍କର ବର୍ଣ୍ଣ ପଣ୍ଡିତେ ସେମିତିକା ଦେଖାଯାଉଛେ ସେଥିପାଇଁ କ୍ଷୀରସାଗର ଅସୁନ୍ଦର ହେଲା ଯାହାକୁ ଲେଖିଲେ କବି ହେଲେ ଦୀନକୃଷ୍ଣ ଦାସ କହିଲେ ସାହିତ୍ୟକୁ ଆଣିବ ଆଜ୍ଞା ବୋଲା ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶରଦ ଚନ୍ଦ୍ରଜୁଣୀ ମୁଖ ଶ୍ରୀଅଙ୍ଗ ଅଭିନବ ଘନ ଅଭିନବ ନୂଆ ମେଘ ପରି ଯାହାର ରୂପ ଗୋଟିଏ ଚନ୍ଦ୍ରଙ୍କର ସ୍ୱଭାବକୁ ଏକତ୍ରିତ କଲେ ଯେଉଁ ରଶ୍ମି ନିର୍ଗତ ହେବ ତଥାପି ଭଗବାନଙ୍କ ରୂପ ଆହୁରି ଶୋଭନୀୟ କଟିତଟେ ପୀତ ବସନ ବିରାଜେ ପୀତାମ୍ବର ହଳଦିଆ ବସ୍ତ୍ର ଭଗବାନ ପରିଧାନ କରନ୍ତି ବଳାହକ ବଳିଷମାନ କଣ୍ଠରେ ମୁକୁତାମାଳ ବଗବନ୍ଦୀ ଆକାଶରେ ବଗ ଉଡ଼ିଲେ ଯେମିତି ଶୋଭା ବିସ୍ତାର କରେ ଭଗବାନ ଯେଉଁ ମୁକ୍ତାମାଳ ପକେଇଛନ୍ତି କଣ୍ଠରେ ସେମିତି ଦେଖାଯାଉଛି ଆଜ୍ଞା କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ସମଦିଶନ୍ତି ଭଗବାନ ମସ୍ତକରେ କେକି ବୁଛକୁ ଧାରଣ କରନ୍ତି ଭଗବାନଙ୍କର କେକି ବୁଛ ମୟୂର ଚନ୍ଦ୍ରିକାକୁ ଦର୍ଶନ କଲେ ଆକାଶରେ ଇନ୍ଦ୍ରଧନୁ ଦେଖିଛୁ ପୁଅ ସେମିତି ଶୋଭାକୁ ଭଗବାନ ମସ୍ତକରେ ଧରିଲା ପରି ପ୍ରକାଶ ହେଉଛି ତାହେଲେ ପୁଣି ତେ କ୍ଷୀରସାଗର ସୁନ୍ଦର ହେଲା ହାସ୍ୟରେ ଆମର ନୀଳିମାର ନାହିଁ ସଞ୍ଚାର ମା ଯେଉଁ ହସୁଛନ୍ତି ମା ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ ୟାଙ୍କ ହସର ପଣ୍ଡିତେ କଳ୍ପନା କରାଯାଇପାରିବ ନାହିଁ ଏପରି ବିଦଗ୍ଧ କୀର୍ତ୍ତିଜାର ଶୁଦ୍ଧ ଏହି ସେ ଆସନ୍ତୁ କଳା ସଂସ୍କୃତି ମଧ୍ୟରେ ଯେତିକି ସମୟ ବଳିବ ଏହି ପବିତ୍ରମୟ ରସକୁ ଆହୁରି ଆଜ୍ଞା ଆଗକୁ ନେବା ପାଇଁ ମାଆଙ୍କର ଏ ଭକ୍ତିରୂପକ ବିବାହ ସୁନ୍ଦର ମାଆଙ୍କର ପ୍ରଭୁଙ୍କର ଏବଂ ମିଳନ ଉତ୍ସବରେ ଯେଉଁ ପବିତ୍ର ଦିବ୍ୟ ବିଷୟବସ୍ତୁ ଆମେ କରିଛେ ଏହି ପବିତ୍ର ରସାତ୍ମକ ଭକ୍ତିରସାତ୍ମକ ନାଟକକୁ ଆଜି ସମସ୍ତେ କଳା ସଂସ୍କୃତି ବିଷୟବସ୍ତୁକୁ ଉପସ୍ଥାପନ କରିବା ଏପରି ବିଦଗ୍ଧ କୀର୍ତ୍ତିଜାର ଶୁଦ୍ଧ ଏହି ସେହି କଳା ବିଚାର ତାହେଲେ ମା ପୁଣି ତେ ଉତ୍ପନ୍ନ ହେଲେ ବିଦର୍ଭ କଟକରେ ବିଦର୍ଭ ରାଜ୍ୟରେ ଆସି ବସନ୍ତ ଋତୁ ପହଞ୍ଚିଛି ଆଜ୍ଞା ଗ୍ରୀଷ୍ମ ଶରତା ଶରତ ବସନ୍ତ ହେମନ୍ତ ଶୀତ ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ ଏ ଯୋଉ ସାତଟା ଋତୁର ରାଜ ହଉଛି ଆଜ୍ଞା ବସନ୍ତ ବସନ୍ତ ଆଜ୍ଞା ରାଣୀ ହଉଛି ବରଷା ରାଜା ହଉଛି ବସନ୍ତ ରାଣୀ ହଉଛି ବରଷା ଋତୁଙ୍କ ମଧ୍ୟ ମୁଁ ବସନ୍ତ ନାରଦ ଦେବର୍ଷି ମଧ୍ୟ ତ ନଦୀରେ ଗଙ୍ଗା ମୁଁ ବୋଲାଇ ମାସରେ ମାର୍ଗଶିର କହି ଋତୁ ମଧ୍ୟରେ ମୁଁ ହଉଛି ବସନ୍ତ ତାହେଲେ ପଣ୍ଡିତେ ବସନ୍ତ ଋତୁ ହଉଛି ସବୁ ଋତୁ ମଧ୍ୟରେ ଶ୍ରେଷ୍ଠ ଆସନ୍ତୁ ଆଜ୍ଞା ଦେଖିବା ବସନ୍ତ ଋତୁ କେମିତି ଆସେ ଆପଣଙ୍କ ଧରା ପୃଷ୍ଠକୁ ଯେତେବେଳେ ବସନ୍ତ ଆଗମନ କରେ କେମିତି ଆଜ୍ଞା ଦେଖାଯାଏ ଦେଖିବା ଚାରିଆଡ଼ ପଣ୍ଡିତେ ୟାର ସ୍ୱଭାବ କେମିତି ପରିବର୍ତ୍ତନ ହୁଏ ଦୀନକୃଷ୍ଣ ରସକଲଳ ବୋଲା କୁସୁମ ସମୟ ହୋଇଲା ଉଦୟ ଦକ୍ଷିଣା ପବନ ଗଣପ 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 ଗଣପ
କୁସୁମ ସମୟ ଆସିଲେ ଦକ୍ଷିଣ ଦିଗରୁ ପବନ ବହେ। ହଁ କାମଦେବ ଯିଏ କି କନ୍ଦର୍ପ, ଆଜ୍ଞା କନ୍ଦର୍ପଙ୍କର ଦୂତ ହେଲେ କୋଇଲି। କୋଇଲି ପଞ୍ଚମ ସ୍ୱରରେ ଗାନ କରେ ଗୀତ, କନ୍ଦର୍ପର ଦର୍ପ ଆଜ୍ଞା ବସନ୍ତ ଋତୁରେ ବେଶୀ ବଢ଼େ। ଦେଖନ୍ତୁ ଆମ ସମାଜ କଥା କହିବି ଗୋଟେ ପଦଠି ଆଜ୍ଞା, ବୋଲେ ସଂସାରେ ଅଛି ଯେତେ ଲୋକ ଈଶ୍ୱର କ୍ରୀଡ଼ାରେ କନ୍ଦୁକ। ହଁ ଅନ୍ତଡ଼ି ନାହିଁ କାମନାର, ଏଣୁ ସନ୍ତୋଷ କର ସାର। ବେଶ କନ୍ଦର୍ପ ପ୍ରତ୍ୟେକ ଦେହରେ ଅଛି ଆଜ୍ଞା, ତାକୁ ପରାସ୍ତ କରିବା ପାଇଁ ହେଲେ ଆପଣ କ'ଣ କରିବେ? କ'ଣ କରିବେ? ଆନନ୍ଦ ପଣ୍ଡିତେ କରନ୍ତୁ, କିନ୍ତୁ ୟାର ଅନ୍ତ ନାହିଁ। ନାଇଁ ନାଇଁ କନ୍ଦର୍ପର ବଶବର୍ତ୍ତୀ ଯିଏ ହବ ପଣ୍ଡିତ ନରକକୁ ଯିବ ସିଏ। କନ୍ଦର୍ପର ଆଦି ଅନ୍ତ ନାହିଁ, ଆକୁ ଯେତେ କରିଲେ ନୂଆ ଲାଗିବ। ସେଇଥିପାଇଁ ଅନ୍ତ ନାହିଁ କାମନାର, ସନ୍ତୋଷ ମନରେ ବଞ୍ଚେ। ତାହେଲେ ପଣ୍ଡିତେ ୟାର ଅର୍ଥ ଭାଗବତ କହିଲେ ବୋଲେ ଆସକ୍ତିରୁ କାମନା ଜାତ, କାମରୁ କ୍ରୋଧ ଯେ ସମ୍ଭୂତ, କ୍ରୋଧରୁ ମୋହ ଯେ ଜନ୍ମ, ମୋହରୁ ଗର୍ବ ଜାତ ହୋଇ, ମୋହ ଗର୍ଭରେ ପ୍ରାଣୀ ଜନ, ସ୍ମରଣ ଶକ୍ତି ହୁଏ ହୀନ, ଅଶକ୍ତିରୁ କାମନା ତିଆରି ହୁଏ, କାମରୁ କ୍ରୋଧ ଆସିଥାଏ, କ୍ରୋଧରୁ ଲୋଭ ଆସେ, ଲୋଭରୁ ମୋହ ଆସେ, ମୋହରୁ ମନୁଷ୍ୟ ଉତ୍ପନ୍ନ ହୋଇଥାଏ। ଯୋଉ ପଣ୍ଡିତ ମଣ୍ଡଳୀ ଜ୍ଞାନ ଶକ୍ତି ଆଜ୍ଞା ରହିଥାଏ ମଣିଷ ଭିତରେ, ମୋହ ଦ୍ୱାରା ଜ୍ଞାନ ନାଶ ହୋଇଯାଏ। ସେଇଥିପାଇଁ ପଣ୍ଡିତେ ରାମକୃଷ୍ଣ ହରିଶବ୍ଦ ଯୌନ ରୋଗକୁ ଔଷଧ, ଜଗତରେ ଭଗବାନଙ୍କୁ ପାଇବା ପାଇଁ ଏ ତିନିଟା କାମକୁ ତ୍ୟାଗ କରନ୍ତୁ ଆଜ୍ଞା। ଯାହାକୁ ଗୀତା କହିଲେ ଅହଙ୍କାର ବଳଦର୍ପ କାମ କ୍ରୋଧ ନ ସଂସ୍ରିତା ମମାତ୍ମା ପର ଦେହେ ସୁପ୍ରତିଶୋଧ ବ୍ୟସିହା। ତାହେଲେ ବସନ୍ତ ଋତୁ ଆସେ ପଣ୍ଡିତେ, ଆପଣମାନଙ୍କର ଯେତେବେଳେ ଧରାକୁ ବୃକ୍ଷ ଗୁଡ଼ିକ ମୁକୁଳିତ ହୋଇଯାଏ, ଶୁଷ୍କତରୁ ପଲ୍ଲଭିତ ହୁଏ, ବସନ୍ତ ଆସିଲେ ପଣ୍ଡିତେ ଧରା ଅତ୍ୟନ୍ତ ଆନନ୍ଦରେ ପରିପୂର୍ଣ୍ଣ ହୁଏ। କନ୍ଦର୍ପର ଦର୍ପକୁ ନାଶ କରିବା ପାଇଁ ରାମକୃଷ୍ଣ ହରି ଶବ୍ଦ ହଉଛି ମେଡିସିନ ଆଜ୍ଞା। ଆଜ୍ଞା ଏକଥା ଆମେ କାହିଁ କହିବା? ବିଦର୍ଭ ରାଜ୍ୟରେ ବସନ୍ତ ମୁଁ ଆସିଛି ଆଜ୍ଞା। ବସନ୍ତ ପବନ କୋଉଠୁ ତିଆରି ହୁଏ କହିଲୁ ପୁଅ? ନନା କହିଲୁ ବସନ୍ତ ପବନ କୋଉଠୁ ଆସେ? କବି ହେଲେ ବାଙ୍କାନିଧି ଦାସ ଗୋଟେ ଚୌପଦୀ ଗାଇବାଇ ବୋଲେ ଆସିଲା ବସନ୍ତ ବ୍ୟାଘ୍ର ପ୍ରବଳ ତିଆରି ହୁଏ ନା ମଳୟ ପର୍ବତରୁ ଯେଉଁ ପବନ ଉତ୍ପନ୍ନ ହୁଏ ଆଜ୍ଞା, ସେଇ ଦକ୍ଷିଣା ପବନକୁ ବସନ୍ତର ମଳୟ ପବନ କୁହାଯାଏ ଆଜ୍ଞା। ଆଜ୍ଞା ଇଏ ସୁମେରୁ ସୁବଳୟା ମଳୟ ହିମାଳୟ କୈଳାସ ଗନ୍ଧମାର୍ଦ୍ଦନ ଉଦୟାଞ୍ଚଳ ଅଷ୍ଟାଞ୍ଚଳ ଆଠଟା ପର୍ବତ ଆପଣଙ୍କର ଶ୍ରେଷ୍ଠ ପର୍ବତ ରୂପରେ ପ୍ରାଧାନ୍ୟ କରାଯାଇଛି ଆଜ୍ଞା। ଆଜ୍ଞା ଏ ଆଠ ପର୍ବତ ମଧ୍ୟରେ ମଳୟ ପର୍ବତ ହଉଛି ଗୋଟେ ପର୍ବତ ଆଜ୍ଞା, ଯୋଉ ପର୍ବତରେ ଖାଲି ଚନ୍ଦନ ବନ ପରିପୂର୍ଣ୍ଣ ଆଜ୍ଞା। ଆଜ୍ଞା ଏଇ ମଳୟ ପର୍ବତରୁ ଯୋଉ ପବନ ତିଆରି ହୁଏ ତାକୁ ପଣ୍ଡିତେ ବସନ୍ତ ଋତୁର ଆଜ୍ଞା ସୁନ୍ଦର ମଳୟ ପବନ କୁହାଯାଏ। ସେଇ ମଳୟର ପାଦଦେଶରୁ ଯୋଉ ପବନ ଉତ୍ପନ୍ନ ହୁଏ ବୃକ୍ଷ ଗୁଡ଼ିକ ପତ୍ର ପଲ୍ଲବିତ ହୁଏ, ଶୁଷ୍କତରୁ ପଲ୍ଲବିତ ହୁଏ, ବସନ୍ତ ସମୟ ହୋଇଛି ବିଦର୍ଭ ରାଜ୍ୟରେ।
ମା ପଣ୍ଡିତ ରୁକ୍ମିଣୀ ସଖୀ ମାନଙ୍କୁ ଏକତ୍ର କରି ଯାଇଥିଲେ ବିସ୍ତୃତ ଅରଣ୍ୟର ସୌଭାଗ୍ୟ ପଣ୍ଡିତ ଦର୍ଶନ କରିବା ପାଇଁ। ଆଜ୍ଞା ଆଜ୍ଞା। ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ମା ପଣ୍ଡିତ ମଣ୍ଡଳୀ ଯାଇଛନ୍ତି ବିସ୍ତୃତ ଅରଣ୍ୟକୁ ଶୋଭା ଦର୍ଶନ କରିବା ପାଇଁ, ଏହି ସମୟରେ କ'ଣ ହେଲା? ଗୋଟେ ଗୀତ ଏଠି ଦେଖିକା ସମୟ ନାହିଁରେ। ଆଲୋ ସଖୀ, ଗୀତ ଗାଉନ? ମୁଁ ଗାଇବି, ମୋର କୋଉ ସ୍ୱର ବା ମୁଁ ଗାଇବି। ମୋର ମନ କଥା ଅଖିଲ ମୁଁ ମାଳ ଗୁଥି ହୁଏ ଖୁସି ଜାଣିଛନ୍ତି ସଖୀ ମୁଁ ନଈରୁ ଗାଧୋଇ ଆଖି ମାରୁଛି।
ବୋବୋ ପାଟି କରିବ ଶୁଣୁଥିଲେ ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡନ ଏହିପରି ରୁକ୍ମିଣିଆ ମନ୍ଦ କରିଲେ ଦକ୍ଷିଣ ଯାହା ଯାହା ନ୍ୟାୟ ମନ ହେଲା ପଣ୍ଡିତ ମଣ୍ଡଳୀ ଅସ୍ତୁରୀ ତିଳକ ମୁଁ ଲଲାଟ ପଟଳେ ବକ୍ଷସ୍ଥଳେ କସ୍ତୁଭଂ ନାସାଗ୍ରେ ବର ମୌକ୍ତିକ କରତଳେ ବେଣୁପରେ କଙ୍କଳି ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି ଦେଇଥିବା ଯୁବଶକ୍ତିଙ୍କର ଭାଇ ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଐଶ୍ୱର୍ଯ୍ୟ ସର୍ଯ୍ୟ ସତ୍ୟ ଶାନ୍ତି ଦୟାକ୍ଷମା ଧର୍ମର୍ଥ କାମକ୍ଷ ଚତୁର୍ବର୍ଗର ଫଳ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ବୋଲ ବ୍ରହ୍ମାଣ୍ଡ ଘର ବନସ୍ତ ମଧ୍ୟରେ ବିସ୍ତୃତ ଅରଣ୍ୟର ସୌଭାଗ୍ୟ ମାଲ ମା ରୁକ୍ମିଣୀ ଦର୍ଶନ କରୁଥିଲେ ମନ ଭରି। ଠିକ ଏତିକି ବେଳେ କ'ଣ ହେଲା ଦେଖିବା। କ'ଣ ହେଇଛି? ରୁକ୍ମିଣୀ ବରୁଣୀ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର ଲେଖିଲେ କବି, କହିଲେ ଅମର ଜତୀୟ ମୋର ମାରେ ଗେ ଗତି ନାରଦ ରଚୁଥିଲେ ଦ୍ୱାରବତୀ କି ଭଗବାନ କୃଷ୍ଣଙ୍କୁ ଦେଖିବା ପାଇଁ ଦ୍ୱାରିକା ଯାଉଥିଲା ବେଳେ। ଆଜ୍ଞା ଆଜ୍ଞା ହଉ ହଉ ଏତିକି ବେଳେ ପୁଣି ଦେବାଳମାନଙ୍କର ବିଳାସ ସ୍ଥଳ ମଧ୍ୟରେ ନାରଦ ପହଞ୍ଚିଲେ। ମାଲ ରୁକ୍ମିଣୀଙ୍କ ସହିତ ଦେବର୍ଷି ନାରଦଙ୍କର ଦେଖା ହେଲା। ନାରାୟଣ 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 କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ ଅଘ କହିଲେ ପାପ ପାପ ପାପକୁ କାଟେ ଭଗବାନଙ୍କ ନାମ ନାମକୁ ତୁଣ୍ଡରେ ଚର୍ବିତ କରି ଉଚ୍ଚାରିତ କରି ନାରଦ ଆସି ପହଞ୍ଚିଲେ ମା ରୁକ୍ମିଣୀଙ୍କ ପାଖରେ। ଆଚ୍ଛା ରୁକ୍ମିଣୀ ଦେଖି କଲେ କ'ଣ ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର ଗୋଟାଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦରେ ରଚନା କଲେ ହେଲେ ଦେଖି ଯେ ଆସି ରୁକ୍ମିଣୀଙ୍କ ପାଖରେ ପହଞ୍ଚିଲେ ନାରଦ। କବି କହିଲେ ସେତିକି ବେଳେ ମା ରୁକ୍ମିଣୀ କ'ଣ କଲେ କରକ ଦନ୍ତୀ କରକଞ୍ଜ ଝଟନ୍ତି କରକି
ହେଲା ଦେଖି ଯାଇ ହାତ ଦୁଇଟିକି ଦେଖି ହଁ ମାନେ ସଙ୍ଗେ ସଙ୍ଗେ ହାତ ଦୁଇଟିକି ଯୋଡ଼ି ଦେଲେ କଲେ କଣ ଅକ୍ଷମାଳାକୁ କକ୍ଷ କର୍ଣ୍ଣେ କହିଲେ ବୀଣାଟାକୁ କାଖରେ ଡାକି ଦେଲେ ଅକ୍ଷମାଳାକୁ କର୍ଣ୍ଣରେ ଗୁଡ଼େଇ ଦେଲେ ରହି ଆନମ୍ରେ ଅଞ୍ଜଳି କରି କର ଦୟ କହିଲେ ବିହିଜ ବିହି ଏ ଯତ୍ନେ କଲ୍ୟାଣ ମାନେ ଦେବର୍ଷି ନାରଦ ରୁକ୍ମିଣୀ ନମସ୍କାର କଲା ପରେ ମାଙ୍କୁ ଏକ ପବିତ୍ର ଆଶୀର୍ବାଦ ପ୍ରଦାନ କଲେ ରୁକ୍ମିଣୀ ତୁମ ଭକ୍ତିରେ ମୁଁ ସନ୍ତୋଷ ଲାଭ କରି ତୁମକୁ ଏଇ ଆଶୀର୍ବାଦ ଦେଉଛି ଏ ଜନ୍ମରେ କୃଷ୍ଣ ତୁମର ପତି ହୁଅନ୍ତୁ ତାହେଲେ ପଣ୍ଡିତେ ନାରଦ ଆଶୀର୍ବାଦ ଦେଲେ କାହାକୁ ନା ମା ରୁକ୍ମିଣୀକି ହେ ଦେବର୍ଷି ଏ କୃଷ୍ଣ ଦେଖିବାକୁ କେମିତି ତାଙ୍କ ଗୁଣଗାନଟିକେ ମୋତେ କହିଦିଅନ୍ତୁ ଗୁରୁଦେବର୍ଷି ଭଗବାନଙ୍କର ପଣ୍ଡିତେ ମହାନ ମହିମା ପରେ ଆଲୋକବାଦ କରିବା ପାଇଁ ନାରଦଙ୍କୁ କହିଲେ ମା ଦୟାକରି କୁହନ୍ତୁ ମୋତେ କୃଷ୍ଣଙ୍କର ମହା ମହିମା ଉପରେ କିଛି ତଥ୍ୟ ମୁଁ ଆପଣଙ୍କୁ ଦଣ୍ଡବତ କଲାବେଳେ ପ୍ରଣାମ କଲାବେଳେ କୃଷ୍ଣ ମୋର ସ୍ୱାମୀ ହେବେ ବୋଲି ମୋତେ ଆପଣ ଆଶୀର୍ବାଦ ପ୍ରଦାନ କଲେ କହିଲେ ପ୍ରଭୁ ଭଗବାନଙ୍କ ମହିମା ଟିକେ ଶୁଣିବାକୁ ଇଚ୍ଛା ହେଉଛି କହିଲେ ନାରଦ ପଣ୍ଡିତେ ଭଗବାନଙ୍କ ମହିମା କହିବେ କା ମହିମା କିଏ କହିବ ଆଜ୍ଞା କଲା ଯତ ମହିମାନେ ଭୂତାନି ଜୟନ୍ତେ ଜୈନ ବ୍ରହ୍ମାଣ୍ଡ କଲା ଯାତାନି ଜୀବନ୍ତି ଯତ ବ୍ରୟନ୍ତି ବି ଶିଶିଶ୍ୱମ୍ବେ ଅହନ୍ତୁ ସ୍ୱାର୍ଥ ଭୂତାନି ଭୂତାତ୍ମା ଭୂତ ଭାବନ ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ସମ୍ଭବେ ଶ୍ୱାସତୀତ କବି ଲେଖିଲେ ଯେତେବେଳେ ବସତି ତୋଇ ଭୂତାନି ବ୍ରହ୍ମାନ୍ତିନି ଯୁଗ କ୍ଷୟ ଯୁଗ ଯେତେବେଳେ କ୍ଷୟ ହବ ସକଳ ବ୍ରହ୍ମା ସମସ୍ତ ଦେବତା ମାନେ ଯାହାଙ୍କର ଅନନ୍ତ ଗର୍ଭରେ ବିଶ୍ରାମ କରିବେ ଯାହାକୁ ପଣ୍ଡିତେ କୃଷ୍ଣ ମୋହନ ଗୋସ୍ୱାମୀ ବହି ନା ହେଉଛି ଚୈତନ୍ୟ ଚରିତ୍ରାମୃତରେ ବୟାନ କଲେ ବୋଲେ ଅବତାର ସବ ପୁରୁଷର ଗଳା ଅଂଶ ସ୍ୱୟଂ ଭଗବାନ କୃଷ୍ଣ ସର୍ବ କୃଷ୍ଣ ଏକ ସର୍ବାଶ୍ରୟ କୃଷ୍ଣ ସର୍ବ କୃଷ୍ଣର ଶରୀରେ ସର୍ବ ବିଶ୍ୱର ସ୍ୱୟଂ ଭଗବାନ କୃଷ୍ଣ କୃଷ୍ଣ ସର୍ବାଶ୍ରୟ ପରମ ଆଶ୍ରୟ କୃଷ୍ଣ ସର୍ବଶାସ୍ତ୍ରୟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହା ଗର୍ଭରେ ବିଶ୍ରାମ କରନ୍ତି ସେଇ ହେଉଛନ୍ତି କୃଷ୍ଣ ସକଳ ବ୍ରହ୍ମାଣ୍ଡକୁ ନିଜ ଗର୍ଭରେ ଯେ ଧାରଣ କରନ୍ତି ସେଇ ହେଉଛନ୍ତି ବାସୁଦେବ କୃଷ୍ଣ ତାଙ୍କର ମହା ମହିମାକୁ ଆଲୋକପାତ କଲେ ପୁଣି ଯେ ନାରଦ ପିଲମାନ ନମ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ ଦେଇଥିବା ଯୁବଶକ୍ତି ଭାଇଙ୍କର ନାରାୟଣ ମଙ୍ଗଳ କରନ୍ତୁ କଲ୍ୟାଣ କରନ୍ତୁ ସର୍ବେ ବୋଲ ଆନନ୍ଦ ଦେଖବାର ଶ୍ରୀ ବିଷ୍ଣୁ ସ୍ମରଣେ ପରୀକ୍ଷିତ ଭବେ ବୟା ସଖୀ କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତବାଙ୍ଗୀର ପୂଜନେ ଲକ୍ଷ୍ମୀ ମୃଥୁ ଭୂଜନେ ଅକ୍ରୁଡ ସ୍ତୁତି ବନ୍ଦନେ କବିପଦେ ଦାସ୍ୟ ସାକ୍ଷ୍ୟ ଅର୍ଜୁନେ ସର୍ବ ଆତ୍ମ ନିବେଦନେ ବଳିଭୂପେ କୃଷ୍ଣାପ୍ତିରେ ସା ବସ ଯମୁନା ଯିବାକୁ ମୋତେ ହୋଇଛି ମନା ଯମୁନା ଯିବାକୁ ମୋତେ ହୋଇଛି ମନା କାଖରୁ କଳସି ପଡ଼ୁଛି ରେ ଖସି ମନ ହେଉଛି ଅଥୟ ପାଦ ହେଉଛି ଅଥୟ
ପଇସା ବୋହି ଆଣ ବୋହି ଆଣ ନାରାୟଣ ମଙ୍ଗଳ କରନ୍ତୁ, ଭଲ ମଣିଷ କରନ୍ତୁ, ସର୍ବେ ବୋଲ ଆନନ୍ଦ ଦେଖବାର। ତାହେଲେ ଆସନ୍ତୁ ଭଗବାନଙ୍କ ମହିମା ଗୋଟିଏ ପଦ ଛାନ୍ଦ ଏଠି ଗାଇବା ଆଜ୍ଞା ଆରମ୍ଭ। ତା ମହିମା କିଏ କହିଛି ନା ଆମେ କହିପାରିବା ଜମା ନୁହଁ। ବର୍ତ୍ତମାନ ତ ସମୟ ହେଇଗଲା, ଆପଣ ତ ବିଷୟ କିଛି ହେଇନି, ଯେତିକି ଆପଣମାନଙ୍କ ପାଖରେ ଉପସ୍ଥାପନ କରିଗଲା ସେତିକିରେ ସନ୍ତୁଷ୍ଟ ହେବେ। ହରି ଅନନ୍ତ, ହରି କଥା ବି ଅନନ୍ତ ଆଜ୍ଞା। ପିଲାମାନେ କହିଲା ଯାହାଙ୍କ ଲୋକ ନିଅକ୍ତଲେ ମନ ମୁକ୍ତ ହୋଇ କର୍ମକୁ ଯାହାକୁ ଦେଖିଲେ ଆଖିରେ ମଣିଷର ଦୁର୍ବାସନା ଅଳି ଆବର୍ଜନା ଅପରିଷ୍କାର ଅନ୍ତରାତ୍ମାରୁ ସବୁ ଦୂରେଇଯାଏ। ଭଗବାନଙ୍କୁ ଦେଖିଲେ ପୁଣି ତେ ସବୁ ଅନ୍ତରାତ୍ମାର ପୁଣି ତେ ମୋହ କାମ ଲୋଭ ସବୁ ଆଜ୍ଞା ଦୂରେଇଯାଏ। ଗୋବିନ୍ଦ ଦର୍ଶନ ଯେ କରେ ପାପ ନର ହେତା ଅନ୍ତରେ, ଭାଗ୍ୟ ଯା ଈଶ୍ୱରତା ଭୋଗ ମୋର ଭକତି ବଡ଼ ଲାଭ। ଭାଗ୍ୟରେ ଥିଲେ ଭଗବାନ ମିଳନ୍ତି, ଆଉ ଯଦି ମଣିଷ ସେତିକି ଦୃଢ଼ ଆଜ୍ଞା ଆଉ ଯେତିକି ଭଲ ଭାଗ୍ୟ ଥିବ ସେତିକି ବେଳେ ଭଗବାନଙ୍କ ରୂପକୁ ଦର୍ଶନ କରେ। ଯାହାଙ୍କ ଲୋକ ନୃତ୍ୟକ୍ତ କଲେ ମନ ମୁକ୍ତ ହୋଇଯିବା କର୍ମକୁ, ଯାହାଙ୍କୁ ଦେଖିଲେ ମଣିଷର ପୁଣି ଦେ ଦୁର୍ମ ଯେତେ ସବୁ ଦୁର୍ବାସନା ଯେତେ ପୁଣି ଦେ ଅଳିଆ ଆବର୍ଜନା ଅପରିଷ୍କାର ଅନ୍ତରାତ୍ମାରୁ ସବୁ ପରିଷ୍କାର ହୋଇଯାଏ। ଆଖିରେ ଯେମିତି କଳା ଲଗେଇଲେ ଆଖିରେ ଅପରିଷ୍କାର ନାଶ ହୋଇଯାଏ, ସେମିତି ଭଗବାନଙ୍କୁ ପୁଣି ଦମନଳୀ ଯଦି ଦେଖିବା ସବୁ ତକ ଆଜ୍ଞା କାମ କ୍ରୋଧ ଲୋଭ ଚାଲିଯାଏ। ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ। ନିର୍ବିକାରୀ ଯାହାର ବିକାର ପୁଣି ଦେ ନାହିଁ ସେ ହେଉଛି ନିର୍ବିକାରୀ। ତପସ୍ୟା କରି ଯେ ତ୍ରେତୟା ଯୁଗରେ ଭଗବାନଙ୍କୁ ପାଇ ସେ ଦ୍ୱାପରରେ ଗୋପୀ ହୋଇ ଅପ୍ରାକୃତ ପ୍ରେମ ଯୋଉ କୃଷ୍ଣ ଆଜ୍ଞା ପ୍ରଦାନ କଲେ ଗୋପୀ ମାନଙ୍କୁ, ସେଇ ମୋହନ ଅପଘନେ ହୁଅ ନିଘନ, ସେଇ ମୋହନ ପୁଣି ଦେ ଭଗବାନ ରୁକ୍ମିଣୀ କି ଧାର୍ଯ୍ୟ ହୁଅ, ସେଇ ରୁକ୍ମିଣୀ ଭଗବାନ କୃଷ୍ଣକୁ ପ୍ରାପ୍ତ ହୁଅ। ବିଜୁଳି ଝଳି ବିମ୍ବ ସ୍ଥଳେ କଳିନ୍ଦ ଝଳି ଦି ସୁବଳି ମର୍ଦ୍ଦନ, ଯେମିତି ପଣିତେ ବିଜୁଳି କାଳନ୍ଧୀର ତ ଜଳ ହେଉଛି କଳା, କଳା ଜଳ ମଧ୍ୟରେ ବିଜୁଳି ମାରିଲେ ଯେମିତି ଆଜ୍ଞା ଶୋଭା ବିସ୍ତାର କରେ, ହେ ମା ଲକ୍ଷ୍ମୀ ସହିତ ନାରାୟଣ ସେମିତି ବିବାହ କଲା ପରେ ଶୋଭା ବିସ୍ତାର ହେବ। ଭଗବାନଙ୍କ ପାଇଁ ପଣିତ ମଣ୍ଡଳୀ ଏପରି ଉପଯୁକ୍ତ ପତ୍ନୀ ଏହିପରି ଆଜ୍ଞା ସ୍ୱୀକୃତି ନାରଦ ଦେଲା ପରେ ମା ପଣିତ ଆଜ୍ଞା ସେହିଦିନ ଭଗବାନ କୃଷ୍ଣଙ୍କୁ ଅନ୍ତରାତ୍ମାରେ ହୃଦରୂପକ ସିଂହାସନ ମଧ୍ୟରେ ପ୍ରେମ ରୂପରକ ଆଜ୍ଞା ସବୁଦିନ ଭଗବାନ କୃଷ୍ଣ କୃଷ୍ଣ ମାୟା ହେଲେ ମା ରୁକ୍ମିଣୀଙ୍କ ହୃଦରୂପକ କେଦାର ମଧ୍ୟରେ ଇଏ କୃଷ୍ଣ ରୂପକ ପ୍ରେମ ରୂପକ ମଞ୍ଜି ଆଜ୍ଞା ରୁକ୍ମିଣୀ ବୁଣିଦେଲେ। ସେଇଦିନ ପଣ୍ଡିତ ମଣ୍ଡଳୀ ଦେବର୍ଷି ନାରଦଙ୍କ କଥା ଅନୁସାରେ ରୁକ୍ମିଣୀ ଖାଲି କୃଷ୍ଣ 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 ହେଲେ। ତାହେଲେ ନାରଦ ଆଜ୍ଞା ପୂର୍ବରୁ କୁଆଡ଼େ ଯାଉଥିଲେ ନା, ପୂର୍ବରୁ ଦ୍ୱାରିକାକୁ ଭଗବାନ କୃଷ୍ଣଙ୍କୁ ଦେଖିବାକୁ ଗଲାବେଳେ ନାରଦ ରୁକ୍ମିଣୀ କି କୃଷ୍ଣ ତୁମର ସ୍ୱାମୀ ହୁଅନ୍ତୁ ବୋଲି ଆଶୀର୍ବାଦ ପ୍ରଦାନ କରି ଯାଇ ପଣ୍ଡିତେ ଦ୍ୱାରିକାରେ ପହଞ୍ଚିଲେ। ଦ୍ୱାରିକାର ରୂପ ବର୍ଣ୍ଣନା ଦ୍ୱାରିକା କୋଉଠି ଦେଖିବା ଆଜ୍ଞା? ଆସନ୍ତୁ ଯଦୁମଣି ସାହିତ୍ୟ ଆଣିବା ବାପା ବୋଲା ସୁମତି ଦେଇ ବିଚାର ସୁମତି ସୁମତି ଅମ୍ବୁଧି ମଧ୍ୟ ଶିବ ହେ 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 ହ
ଶ୍ରୀମତୀ କହିଲେ ଉତ୍ତମ ମତରେ ବିଚାର କରିବା। ଅମ୍ବୁଦି ମଧ୍ୟବର୍ତ୍ତୀ ଦ୍ୱାରପତି ଦ୍ୱାରିକାଟି ଆରବ ସାଗରରେ ଅବସ୍ଥିତ ଅବସ୍ଥିତ ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ସେ ପୁରର ପଣ୍ଡିତ ମଣ୍ଡଳୀ କାରିଗରୀ ରୂପ କାରିଗରୀ ମାନେ ଏମିତି ଆଜ୍ଞା ବୈଭବ ଶୋଭା ବିସ୍ତାର କରୁଥିବା ରାଜ୍ୟକୁ ତିଆରି କରିଥିଲେ ଯେ ସମସ୍ତେ ଖାଲି ପଣ୍ଡିତେ ସଂକଳ୍ପ କର୍ତ୍ତାର ପ୍ରଶଂସା ଶିଳ୍ପ ସମସ୍ତେ ଖାଲି ସମସ୍ତେ କାରିଗରୀ ମାନଙ୍କୁ ପ୍ରଶଂସା କରୁଛନ୍ତି ବୋଲେ ଏ ପୁର ଶୋଭାକୁ ଜଣେ କହିବାକୁ ଯୋଗ୍ୟ ତଥାପି ହବନି ହବ ନାହିଁ। କିଏ ସେନା ରମାଙ୍କର କାମନା କଳ୍ପ ଯିଏକି ବିଷ୍ଣୁ ବିଷ୍ଣୁଙ୍କର ପାଦପ ଯିଏକି ଆଜ୍ଞା ଅନନ୍ତ ଅନନ୍ତ ଯଦି ତାଙ୍କର ହଜାରେ ତୁଣ୍ଡରେ ଦ୍ୱାରିକାର ଶୋଭା ବିସ୍ତାର କିଛି କରିବେ ପ୍ରଜଳପନ ହେବ ଅଳପ କିଛି ଅଳପ କିଛି କହିବେ। ଦ୍ୱାରିକାର ସମ୍ରାଟ ପଣ୍ଡିତେ ଭଗବାନ ଯୋଗେଶ୍ୱର କୃଷ୍ଣ ପହଞ୍ଚିଲେ ନାରଦ ଯାଇ ଦ୍ୱାରିକାରେ ନାରଦଙ୍କ ସହିତ କୃଷ୍ଣଙ୍କର ମିଳନ ହେଲା ଚାଲିଛି କଥା କଥନ। ଆଜି ତ ପଣ୍ଡିତ ମଣ୍ଡଳୀ ଶେଷ ପୂର୍ଣ୍ଣାଙ୍ଗ ଦିବସ ଗୋଟେ ଗୀତ ଗୋବିନ୍ଦ ଗାଇବା ଏଇଠି ହେ ମୋର ପଣ୍ଡିତ ମଣ୍ଡଳୀ ଆମମାନଙ୍କର ତ ୟା ପରେ ଆଜ୍ଞା ଆସିବ ଭଗବାନଙ୍କର ପବିତ୍ର ରାମନାଟକ ଆସନ୍ତୁ ଆଜ୍ଞା ଗୋଟେ ପଦ ଗୀତ ଗୋବିନ୍ଦ ଆପଣଙ୍କର ଜୟଦେବ ଗୋସ୍ୱାମୀଙ୍କ ଲେଖା ଭଗବାନ କୃଷ୍ଣଙ୍କୁ ନାରଦ ଦେଖିଲେ ହିଲମାନ ଚମତ୍କାର ପଦ ଆସନ୍ତୁ ଶୁଣିବା କୋଲା ଜଳଦ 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 ଦେବର୍ଷି ନାରଦ କୃଷ୍ଣଙ୍କ ସହିତ ଦେଖା ହେଲା ଭଗବାନ ଯୋଗେଶ୍ୱର କୃଷ୍ଣ ବସିଥିଲା ବେଳେ ନାରଦ ପହଞ୍ଚିଲା ବେଳେ ଭଗବାନଙ୍କ ସହିତ ସ୍ୱାଗତ ହେଲା। ଭାଗବତ କହିଲେ ଭକ୍ତ ପାଇଁ ତ ପ୍ରଭୁ ପାଗଳ ଆଉ ଯୁଗେ ଯୁଗେ ତା ପାଇଁ ତ ସବୁ କାର୍ଯ୍ୟ ଆଜ୍ଞା ବୋଲେ ହାତେ ମୁଁ ଚକ୍ର ଧରିଥାଇ କେବଳ ହାତରେ ମୁଁ ଚକ୍ର ଧରିଛି କେବଳ ମୋ ଭକ୍ତ ପାଇଁ ନା ବୋଲା ମୋର ଭକ୍ତକୁ ଯେ ପିଡ଼ନ୍ତି ମୋ ଚକ୍ର ତେଜେ ନାଶ ଯାଆନ୍ତି ବୋଲା ମୋ
भक्त को जे पीड़ा दबो मो चक्र तेजरे सेना सोई जे खतम कर देंगे सेति पई जुगे जुगे भगवान भक्त रो आगे काटी देबो भक्त जेमिति भगवान गुडा किबो भगवान सेमिति आसी आज्ञा ब्रह्मर अंश हो जे जीव जीव जेमिति भगवान को त्यक्त कराइबो पृथ्वी के आसीबा पई आज्ञा आज्ञा ब्रह्म तो आसीबो ही आसीबो आज्ञा आसीबो सात वर्षर ध्रुव सात कल्पर आइ अनिला राइट प्रेम भाव थिला भगवान को प्रति आसक्ति थिला श्रद्धा थिला प्रेम थिला एकाग्रता थिला प्रभु नभ मंडल मधे गोटे संतत्र जगह तैयारी कले पंडित ठाकुर अभिराम परमहंस कहले कहले बोला भाव विनोदिया ठाकुर हे भक्त वत्स्य कर्म मु करुछि आपण आनंदे भूल नेत्रे चाहिए आहे नारायण की करी मोते जहाँ पद्माल बलवान किस करे मैमी किस आप सकल भगवान रखिबो ताकु के मारिबो आज्ञा नै नै जहा कु सी मारिबो ताकु के रखिबो ए नै मारे हरि त रखे के रखे हरि त मारे के मारे के ताकु आज्ञा जे आश्रय नब सेई होची पवित्र भक्त नारद भगवान को दर्शन देले नारद को देखि भगवान कहिले नारद आपण आसी छंती बोले अनंत ब्रह्मांड गर्भ मध्य को विश्व ब्रह्मांड को जे गर्भ रे धरे किंतु नारद आज आसुंच मो द्वारिका को बोली ये अनंत गर्भर सब आनंद तल को भूमिष्ठ हो जाऊे जुगाते आपण तनु को हेले शंक ଆସିଛ ବୋଲି ଏତେ ଆନନ୍ଦ ମୁଁ ମୋ ଅନନ୍ତ ଗର୍ଭରୁ ସବୁ ଆନନ୍ଦ ଉଛୁଳିକି ତଳେ ପଡ଼ିଯାଉଛି ଭଗବାନ ତମର ଏଇଟା ପ୍ରଭୁ ଭକ୍ତମାନଙ୍କ ପ୍ରତି ଭଲ ପାଇବା ଏଇଟା ଭଗବାନ ଆପଣ ଭକ୍ତମାନଙ୍କ ପ୍ରତି ଏଇଟା ଉଦାରତା ମୁଁ ଆସିଛି ବୋଲି ଆପଣ ଯେଉଁ ଆନନ୍ଦ ହେଉଛନ୍ତି ଏଇଟା ହେଉଛି ଆପଣଙ୍କର ଭକ୍ତ ପାଇଁ ଆପଣଙ୍କ ଉତ୍କଣ୍ଠିତ ଚିତ୍ତ ଏଇଟା ସବୁଦିନ ଆପଣଙ୍କର ଅଛି ଏଇଟା ମୁଁ ଜାଣିଛି ପ୍ରଭୁ କିନ୍ତୁ ଆସିବାର ଗୋଟେ ପ୍ରଭୁ କାରଣ ଅଛି ମୁଁ ଯାଇଥିଲି ପ୍ରଭୁ ବିଦର୍ଭ କଟକ ସେଠାରେ ମା ରୁକ୍ମିଣୀ ସହିତ ମୋର ସାକ୍ଷାତ ହେଲା ମୋତେ ମା ରୁକ୍ମିଣୀ ନମସ୍କାର କଲେ ମୁଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲି ହେ ମା କୃଷ୍ଣ ତୁମର ସ୍ୱାମୀ ହୁଅନ୍ତୁ କହିଲେ ପ୍ରଭୁ ଏପରି ଆଶୀର୍ବାଦ ମୋର ସତ କରିବୁ ତ ମୁଁ ତ ଆଶୀର୍ବାଦ ଦେଇଦେଲି ମାଙ୍କୁ ମୋର ଆଶୀର୍ବାଦ ସତ୍ୟତା ହବ ତ ପ୍ରଭୁ ଏଇଠି ଆଜ୍ଞା ନାରଦଙ୍କୁ ଭଗବାନ କୃଷ୍ଣ କହିଲେ କହିଲେ ବୋଲା ବୈକୁଣ୍ଠେ କମଳା ଶୈବ ଦ୍ୱାରବତୀଶ୍ୱ ରୁକ୍ମିଣୀ ବୋଲା ସୀତୟା ଦଣ୍ଡ କାରଣେ ରାଧା ବୃନ୍ଦାବନେ ବନେ ନାରଦ ଏଇଟା ବିଧିର ପୁରା ନିର୍ଦ୍ଧାରିତ ବୈକୁଣ୍ଠପୁରରେ ଲକ୍ଷ୍ମୀ ସହିତ ନାରାୟଣ ସୁନ୍ଦର ଦଣ୍ଡ କାରଣରେ ସୀତାଙ୍କ ସହିତ ରାମ ସୁନ୍ଦର ଦ୍ୱାରିକାରେ କୃଷ୍ଣ ସହିତ ରୁକ୍ମିଣୀ ସୁନ୍ଦର ବୃନ୍ଦାବନେ ରାଧା ସହିତ କୃଷ୍ଣ ସୁନ୍ଦର ଆଉ ଏଇଟା ବିଧାର ବିଧାତା ବିଧାନ କରିଛି ଆଉ ଲକ୍ଷ୍ମୀଙ୍କର ମୋର ଆଗରୁ ନିର୍ଦ୍ଧାରିତ ହେଇଯାଇଛି ଯୁଗେ ଯୁଗେ ମୋର ସିଏ ପତ୍ନୀ ହେବେ ମୁଁ ତାଙ୍କର ପତ୍ନୀ ପତି ହେବି ଏଇଟା ଆଗରୁ ନିର୍ଦ୍ଧାରିତ ହେଇଛି ଆଗକୁ ଏଇଟା କହୁଛ ଏଇଟା ହିଁ ନିଶ୍ଚିତ ହବ ଆଗରୁ ନିର୍ଦ୍ଧାରିତ ହେଇଛି ତାହେଲେ ପଣ୍ଡିତ କୋଉ ଦିନ ନିର୍ଦ୍ଧାରିତ ହେଇଛି କେତେବେଳେ କୋଉ ଦିନ ଯେତେବେଳେ ଭଗବାନ ରାମ ସୀତାଙ୍କୁ ବିବାହ କରି ଆଜ୍ଞା ମିଥିଲାରୁ ଅଯୋଧ୍ୟାରେ ଆସି ପହଞ୍ଚିଲେ
ଭଞ୍ଜ ସାହିତ୍ୟ ଗୋଟେ ପଦ ଏଠି ଗାଇବି, ସମୟ ତ ନାହିଁ, ହଁ ଗୋଟା ପଦ ହଉ। କଲା ବିଦ ଗଧ ଶ୍ରୀରାମଚନ୍ଦ୍ର ମଧୁସଜ୍ଜିଆ ଘରେ ଗୋଟାଏ ଦୀପକୁ ଧାରଣ କରି କେନ୍ଦ୍ର କରି ଆଜ୍ଞା ପରସ୍ପର ପ୍ରତି ନିୟମ କଲେ, ରାମ ଆଉ ସୀତା ପଣ୍ଡିତେ ପରସ୍ପର ପ୍ରମାଣ କଲେ, ନିଜେ ପ୍ରତିଜ୍ଞା କଲେ ଯେ ଯୁଗେ ଯୁଗେ ଆମେ ଉଭୟ ପତି ପତ୍ନୀ ହୋଇକି ଜନ୍ମ ହବା। ଭଞ୍ଜ କହିଲେ ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ, ବିଶେଷ ଭାବରେ ଦଗ୍ଧ ମହା ଜ୍ଞାନୀ ରୂପରେ ଅତି ଭାବରେ ଭଗବାନ ରାମ କହିଲେ, ହେ ସୀତା, ହେ ବନ୍ଧୁ, ଜୀବନ ଥିବା ପର୍ଯ୍ୟନ୍ତ ଏ ଦେହକୁ ଆଉ କୌଣସି ନାରୀ ସହିତ ମୁଁ ଅନୁଗାମିନୀ କରିବି ନାହିଁ। ଏ କଥା କହି କବି ଲେଖିଲେ, ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁତି ବହୁତାସନକୁ। ରାମ ସେଦିନ ଭଗବାନ ସୀତାଙ୍କୁ ମା ଜାନକୀ ପଣ୍ଡିତ ଆଜ୍ଞା ଯୁଗେ ଯୁଗେ ଏକ ପତି ବ୍ରତ କରିବି, ଏ ତ୍ରେତୟା ଯୁଗରେ ଆଉ କାହାର ପାଣି ଗ୍ରହଣ କରିବିନି ବୋଲି ମା ଜାନକୀ ପଣ୍ଡିତ ଦୀପକୁ ଧରି ଆଜ୍ଞା ପ୍ରତିଜ୍ଞା କରି କହିଲେ, ହେ ବନ୍ଧୁ, ଏ ଯୁଗରେ ତମ ସହିତ ମୋର କେବଳ ଏକ ପତି ପତ୍ନୀ ହବ, ବ୍ରତ ହବ, ଏ ଜନ୍ମରେ ମୁଁ ଆଉ କାହାର ପାଣି ଗ୍ରହଣ କରିବିନି। ପଣ୍ଡିତ ମଣ୍ଡଳୀ, ଆପଣଙ୍କ ଜୀବନ ପରିଚର୍ଯ୍ୟା ପାଲା, ଆପଣଙ୍କ ସମାଜ ହେଉଛି ପାଲା, ପାଲା ହେଉଛି ଗାଁ ଗହଳିଆ କଥା ଆଜ୍ଞା, ପାଲାରେ ଆଧ୍ୟାତ୍ମିକତା ଅଛି, ସାହିତ୍ୟ ଅଛି, ପୁରାଣ ଅଛି, ସଂସ୍କୃତ ଅଛି, ପାଲା ମାଧ୍ୟମରେ ଦର୍ଶନ ବି ଅଛି। ତାହେଲେ ପଣ୍ଡିତ ଆପଣମାନଙ୍କ ଦର୍ଶନ ସମାଜ ଗୋଟେ ମଧୁସଜ୍ଜା ଘରେ ଦୀପ କାହିଁକି ଜଳେ? ଦୀପ ଜଳିବାର କାରଣ ଅଛି, ମଣିଷର ପ୍ରତ୍ୟେକ ଦେହ ହେଉଛି ଗୋଟେ ଗୋଟେ ଦୀପ, ସମସ୍ତ ମାନବ ମାନଙ୍କ ଦେହ ହେଉଛି ଦୀପ, ଯାହାକୁ ଆପଣଙ୍କ ଶାସ୍ତ୍ର କହିଲେ କାହିଁକି ଆଜ୍ଞା ସୀତା ଆଉ ରାମ ଦୀପକୁ ପ୍ରତିଜ୍ଞା କରି ନିୟମ କଲେ, ଯେପର୍ଯ୍ୟନ୍ତ ଦୀପରେ ତେଲ ଥିବ ତା ଭିତରେ ବଳିତା ଥିବ, ସେମିତି ସୁରକ୍ଷିତ ହୋଇକି ପଣିତେ ସଜ୍ଜିତ ହୋଇକି ଥିବ, ଯେତେବେଳେ ପଣିତେ ଦୀପରେ ନିଆଁ ଲାଗିଯିବ, ବଳିତା ଲିଭିଯିବ, ଦୀପରୁ ତେଲ ଆଜ୍ଞା ସରିଯିବ, ଦୀପ ଲିଭିଯିବ, ପଣିତେ ଦେହ ଯଦି ଦୀପ ହେଲା, ତେଲ ଯଦି ଆୟୁଷ ହେଲା, ବଳିତା ଯିବ ନହେଲା, ତାହେଲେ ଦୀପର ପଣିତେ ନିଆଁ ହେଉଛି ନାରୀ, ନାରୀ ରୂପ ନିଆଁ ପଣିତେ ଲାଗିଗଲେ ଦୀପରେ ଆଜ୍ଞା ତେଲ ସରିଯିବ, ବଳିତା ଲିଭିଯିବ, ହେ ନାରୀ ଗ୍ରହଣ କରିବା ଭୁଲ, ଶାସ୍ତ୍ର କ'ଣ ଆଉ ନାରୀ ମ୍ୟାରେଜ କରିବାନି, ନିଜେ ରୋଷେଇ କରି ଖାଇବା। ଦେଖନ୍ତୁ ଆଜ୍ଞା, ଯଦି ଶାସ୍ତ୍ର ଏମିତି କହିବ ଆଉ ବିବାହ ନ କରିବ, ବଂଶ ତ ବଢ଼ିବନି, ଧର୍ମ ତ ଉପାର୍ଜନ କରିବନି, କାହିଁକି ଶାସ୍ତ୍ର ଏମିତି କହିଲା? ଯଦି ବଂଶ ବଢ଼ିବନି, ଚାଇନା ପାକିସ୍ତାନ ମାଡି ଆସିବେ, ନାରୀ ତ ଖରାପ ନୁହଁ, କାର୍ଯ୍ୟସୁ ମନ୍ତ୍ରୀ, କରଣେଶୁ ଦାସୀ, ସ୍ନେହେଶୁ ମାତା, କ୍ଷମା ଧରିତ୍ରୀ, ଜଗତରେ ନାରୀ ଜନ୍ମ ବିଚିତ୍ର ପ୍ରକାର, ଜନନୀ ଭଗିନୀ ଜାୟା ରୂପରେ ଆଧାର। ତାହେଲେ ପୁଣି ଏମିତି ଶାସ୍ତ୍ର କାହିଁକି କହିଲା? ଭାଗବତ ନିର୍ଯାସ ଦେଲେ, କହିଲା ନାରୀ ସଙ୍ଗମରୁ ତୁ ମୋତେ କେବଳ ପୁତ୍ର ଜନ୍ମ, ନାରୀ ଗ୍ରହଣ କର,
ଆସିଆ ସଂକ୍ରାନ୍ତି ଆଜ୍ଞା ରବିବାର ନିଷ୍ଫଳା ଗୁରୁବାର ଏକାଦଶୀ ଦ୍ୱାଦଶୀ ଦଶମୀ ସାତ ଦିନ ଷୋହଳ ଭିତରେ ପଣ୍ଡିତେ ନାରୀ ଗ୍ରହଣ କରନ୍ତୁ। ହେ ମୋର ପଣ୍ଡିତେ ରୀତିନୀତି ନିୟମକୁ ଲକ୍ଷ୍ୟ କରି ନାରୀ ସଂସ୍ପର୍ଶ କରନ୍ତୁ। ଯୋଗ ଜନ୍ମ ସନ୍ତାନ ଜନ୍ମ ହବ, ମହାମହା ମାନବ ତିଆରି ହେବେ, କିନ୍ତୁ କେମିତି କରିବୁ ବୋଲା ଘରଣୀ ହୋଇ ପୁରୁଷକୁ ବୋଲା ମାୟାରେ ଭକ୍ଷେ ସେ ଜାଣୁ ଯୋଉ ମନ ଭାର ବହି ବୋଲା ପୁରୁଷ ମନ ଗଲା ଭାଇ ବୋଲା ପୁତ୍ରରୁ ପରେ ଜାତ ଗଲା ପତ୍ନୀରୁ ପରେ ସେ ଭକ୍ଷିଲା ବୋଲା ତିରିଶ ବିନେ ସ୍ତ୍ରୀ ସଙ୍ଗ ତେବେ ରହିବ ପୂର୍ବ ଅଙ୍ଗ ବୋଲା ଅନ୍ୟ ଦିନରେ ମାତା ସୁତ ବୁଝନ୍ତି ସୁଜାଣୀ ପଣ୍ଡିତ ବୋଲା ପୁରୁଷ ପୁତ୍ରର ପ୍ରମାଣ ନାରୀଟି ମାତା ଗୋଟେ ଜାଣ ବୋଲେ ମାତା ଭଘିଲେ କୁମରା ଗୁହାରି କରିବ କାହାକୁ ପୁତ୍ର କନ୍ୟା ପ୍ରାପ୍ତ ହେଲା ପରେ ଯେଉଁ ସଂସାରୀ ଭାଇ ଭଉଣୀ ମାନେ ନରନାରୀ ମାନେ ମାସକୁ ଥରେ ଶ୍ରୀ ସଙ୍ଗମ କରନ୍ତି ସେମାନଙ୍କର ପୂର୍ବାୟୁଷ ସୁଦୃଢ଼ ହବ। ଯେଉଁମାନେ ପଣ୍ଡିତେ ନାରୀ ସଙ୍ଗମ କରନ୍ତି କାମ ଭୋଗ ଲାଳସା ଅନୁସାରେ ଗୀତାରେ ଭଗବାନ ବ୍ୟାସ ଲେଖିଲେ ଅନେକ ଚିତ୍ତ ବିଭ୍ରାନ୍ତ ମୋହଜାଲା ସମାମୃତା ପ୍ରସକ୍ତା କାମ ଭୋଗେ ସୁପତ୍ତି ନର କେ ସୁଜୟୀ ତ୍ରିବିଧ ନର କେ ଶ୍ୱେତ ଦ୍ୱାରନାଶ ନୟାତ୍ମନ କାମକ୍ରୋଧ ତଥା ଲୋଭ ତସ୍ମାତ ତ୍ରୟତ୍ୟ। ଯିଏ ସଂସାର କରି କାମ ଭୋଗରେ ବେଶୀ ଆଜ୍ଞା ମନ ନିମଗ୍ନ କରିବ ତା ଜୀବନ ନରକମୟ ଯନ୍ତ୍ରଣା, ଭୋଗ ପଣ୍ଡିତ ଗଲେ ରୋଗ ହୋଇଥାଏ। ସେଇଥିପାଇଁ ଭୋଗ କଲେ ରୋଗ ହୁଏ, ରୋଗ ହେଲେ ମଣିଷ ଭବ ରୋଗରେ ପୀଡ଼ିତ ହୁଏ। ତ୍ୟାଗ କଲେ ଭୋଗ ମିଳେ, ଭୋଗ କଲେ ରୋଗ ହୁଏ, ରୋଗ ହେଲେ ଭବ ରୋଗରେ ପୀଡ଼ିତ ହୁଏ। ସେଇଥିପାଇଁ ପୁତ୍ର କନ୍ୟା ହେଲା ପରେ ଯିଏ ମାସକୁ ଥରେ ସ୍ତ୍ରୀ ସଙ୍ଗମ କରେ ତା ପୂର୍ବାୟୁଷ କ୍ଷୁର୍ଣ୍ଣ ରହେ। ଭାଗବତ କହିଲେ ଜୀବର ସ୍ୱଧର୍ମୟ ବାଣୀ ସକଳ ବେଦେ ପରିମାଣୀ ଏହା ନଜାଣି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ ମଣି। ତାହେଲେ ପଣ୍ଡିତେ ଏକଥା ଆମେ କାହିଁ କହିଲେ, ସେଇଦିନ ପଣ୍ଡିତେ ଦୀପକୁ ଆଜ୍ଞା ନିୟମ କରି ରାମ ପ୍ରତିଜ୍ଞା କଲେ ବୋଲା ହେ ସୀତା ଭାବୁଛ କି ମୁଁ ଏ ତ୍ରେତୟା ଯୁଗରେ ଅନେକ ନାରୀ ଗ୍ରହଣ କରିବି? ନା, ଏ ଜୀବନ ଥିବା ପର୍ଯ୍ୟନ୍ତ ତମେ ମୋର ପତ୍ନୀ ହେବ, ଏ ଯୁଗରେ କାହା ସହିତ ପାଣି ଗ୍ରହଣ କରିବି ନାହିଁ, ଏକ ପତିବ୍ରତ କରିବି ପ୍ରତିଜ୍ଞା କରୁଛି। ମା ପଣ୍ଡିତେ ପ୍ରତିଜ୍ଞା କରିବେ, ଭଗବାନ ତ ପ୍ରତିଜ୍ଞା କଲେ। ସେଇଥିପାଇଁ ଭାରତବର୍ଷରେ ପଣ୍ଡିତେ ସାର ଯାହା ସେ ଆଚ୍ଛା ହିନ୍ଦୁ ସୀତା ହମାରା ଆଜି ଆଜ୍ଞା ପୁଣ୍ୟ ଶ୍ଳୋକ ନଳରାଜା ପୁଣ୍ୟ ଶ୍ଳୋକ ଯୁଧିଷ୍ଠିର ପୁଣ୍ୟ ଶ୍ଳୋକାଚ ବୈଦେହୀ ପୁଣ୍ୟ ଶ୍ଳୋକ ଜନାର୍ଦ୍ଦନ ସତ୍ୟ ଯୁଗରେ ପୁଣ୍ୟ ଶ୍ଳୋକ ଦିଆଗଲା ନଳଙ୍କୁ, ତ୍ରେତାର ଦେଲା ସୀତାଙ୍କୁ, ବାପରେ ଧର୍ମରାଜଙ୍କୁ, କଳିଯୁଗେ ଜଗନ୍ନାଥଙ୍କୁ ଦିଆଗଲା। ତାହେଲେ ପଣ୍ଡିତେ ସୀତାଙ୍କର କେଉଁ ଗୁଣ ଥିଲା ଯେ ପୁଣ୍ୟ ଶ୍ଳୋକ ହେଲେ? ସେଇଥିପାଇଁ ଭାରତରେ ପଣ୍ଡିତେ ସୀତାଙ୍କର ଭଳି ସତୀ ନାହାନ୍ତି, ସୀତା ଭଳି ପଣ୍ଡିତେ ଜଗତରେ ଆଉ ସତୀ ସତୀ ପତିବ୍ରତା ମା ଜନ୍ମ ହେବେନି। ଦେଖନ୍ତୁ ରାମ ସିନା ନିୟମ କଲେ ଏ ଯୁଗରେ ତମ ସହିତ ମୋର ମିଳନ ହବ, ଏ ଯୁଗରେ ତମ ସହିତ ମୋର କେବେ ହେଲେ ବିଚ୍ଛେଦ ହେବନି, ମୁଁ ତମ ବ୍ୟତୀତ କେବେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି। କିନ୍ତୁ ମା ସୀତା ତାଙ୍କଠୁ ଶହେ ଗୁଣରେ ପଣ୍ଡିତେ ପ୍ରମାଣ କରି ଦେଖେଇଦେଲେ ସ୍ୱାମୀ ପ୍ରତିଜ୍ଞା କରୁଛି ମୋ ପାଇଁ ଯୁଗ ଅନ୍ତ ହେଲା ପରେ ୟା ପରେ ଆସିବ ଦ୍ୱାପର ଯୁଗ, ମୋ ପାଇଁ ଗୋଟେ ସ୍ୱାମୀ ନିରୂପଣ କରାଯିବ, ମୁଁ ଆପଣଙ୍କୁ ଚିଠି ଲେଖିବି ଅନ୍ତର୍ନିହିତ ପ୍ରେମର ବାର୍ତ୍ତା ପ୍ରଦାନ କରିବି, ମୋ ପାଇଁ ଗୋଟେ ବର ଆସି ବର ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିବ, ମୁଁ ଆପଣଙ୍କୁ ଚିଠି ଲେଖିବି, ଚିଠି ପାଇବା ମାତ୍ରକେ ଆପଣ ମୋତେ ଆସି ନେଇଯିବେ। ଏ ଯୁଗ କ'ଣ ପ୍ରତ୍ୟେକ ଯୁଗରେ ଆପଣଙ୍କ ସହିତ ମୋର ପ୍ରଭୁ ଅନୁଗାମିନୀ ପତି ପତ୍ନୀ ରୂପରେ ଜନ୍ମ ହେଉଥିବ ହେ। ସେଇଥିପାଇଁ ନାରଦଙ୍କୁ ବୁଝାଇଲେ ଭଗବାନ କୃଷ୍ଣ, ନାରଦ ଏଇଟା ଆଗରୁ ନିର୍ଦ୍ଧାରିତ ହେଇଯାଇଛି, ମୁଁ ରୁକ୍ମିଣୀକି ବିବାହ କରିବି ବୋଲି ଏଇଟା ଆଗରୁ ବିଧାତା ନିର୍ଦ୍ଧାରିତ କରିସାରିଛନ୍ତି, ତମେ ନିର୍ଦ୍ୱନ୍ଦରେ ରହ। ଭଗବାନଙ୍କଠୁ ବିଦାୟ ପ୍ରାପ୍ତ ହୋଇ ଯେତେବେଳେ ପଣ୍ଡିତେ ନାରଦ ସ୍ୱର୍ଗକୁ ଗମନ କଲେ ଏଇଠି ପଣ୍ଡିତେ ରୁକ୍ମିଣୀ
ବିଦର୍ଭ ରାଜ୍ୟରେ ଯାଇ ପହଞ୍ଚିଲେ। ରାଜା ଭୀଷ୍ମଙ୍କ ଗୋଟେ ସଭା କାର୍ଯ୍ୟକ୍ରମ କରୁଥିଲେ। ବସନ୍ତ ବାବୁ, ରୁକ୍ମିଣୀଙ୍କ ବାପା ହେଲେ ବିଦର୍ଭ କଟକର ରାଜା ଭୀଷ୍ମଙ୍କ। ପ୍ରଜାମାନଙ୍କର ଭଲ ମନ୍ଦ ଖବର ବୁଝିବା ପାଇଁ ଗୋଟେ ସଭା କାର୍ଯ୍ୟକ୍ରମ କରୁଥିଲେ। ବର୍ତ୍ତମାନ ଚାଲିଛି ସଭା, ସଭା ଭିତରେ ରମ୍ଭା ମେନକା ତିଳତମା ଅଷ୍ଟ ସର୍ବାଗଣ ଅଛନ୍ତି। ଗୋଟେ ନାଚି ଗାଇ କମାଲ କର। ଓହୋ, ବିଦ୍ୱାନ କବୟ ଭଟ୍ଟା ଗାୟକ ପରିହାସକ ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ ସଭାକଳ୍ପ ଧ୍ରୁବନ୍ଦେ ବେଦ ଶାଖା ପୁଅ ବନ୍ଦିତା ଶାସ୍ତ୍ରପୁଷ୍ପ ସମାକରଣ ବିଦ୍ୱାନ ଭ୍ରମର ମଣ୍ଡିତମ ପଣ୍ଡିତେ। ସଭାରେ ଧର୍ମ ଆଉ ସାତ୍ତ୍ୱିକ ବ୍ୟକ୍ତି ଆଉ ସଦାଚାରୀ ବସିଲେ ସଭାର ଗୌରବ ବଢ଼େ। ତାହେଲେ ବିଦର୍ଭ କଟକ ରାଜା ଭୀଷ୍ମଙ୍କ ଗୋଟେ ସଭା କାର୍ଯ୍ୟକ୍ରମ କରିଛନ୍ତି। ଗୋଟା ଗୀତ ଏଇଠି ହବ ଯେ ଗାଇବେ ଗାଁର ଟିପା ପଡିଛି ଦେଖେ। ଏଇଟା କଣ ଖଣ୍ଡିଆ ବନ୍ଧୁକରେ ଗୋଟେ ଫୁଲ ଓହଳେଇଛୁ କଣ? ଏଇଟା ଖଣ୍ଡିଆ ବନ୍ଧୁକ ସୁତୁଲି ବାନ୍ଧିକି ଆଣିଛୁ, ଭାଙ୍ଗି ଯାଇଛି। ତୁ ଚୁପଚାପ ବସ୍, ଏସି ନାଚିବ। ଶୁଣେ, ଏଡ଼େ ସୁନ୍ଦର ପଣ୍ଡିତ ଦର୍ଶକ, ଖାଲି ସଭା ଟିକେ ହଲଚଲ ହେଉଛି ବୋଲି, ଟିକେ ପାଟିତୁଣ୍ଡ ହେଉଛି ବୋଲି ଗୀତ ଦେବା କଥା? ଏ ମଞ୍ଚରେ ପୁଅ ଗୀତ ଦେବା ଦରକାର ଉଚିତ ନୁହଁ। ଶୃଙ୍ଖଳିତ ଦର୍ଶକ, ଏପଟ ମା ମାନଙ୍କ ପାଇଁ ତୁ ବସ୍, ଏ ଚୁପଚାପ। ସତରେ ତମେ କେତେ ସୁନ୍ଦର, ଆହୁରି ସୁନ୍ଦର ଥିଲି ସୁନ୍ଦରୀ। କେତେ ବାଜୁଛି ଦେଖିକିରି? ବାଜିବ ବାଜିବ, ତୁମେ ଗାଇ ନାଚେ ଦୁନିଆକୁ କୋମଲ କୋମଲ କରି ଦିଅ ସୁନ୍ଦରୀ କୋମଲ। ଆରେ ତୁ ମୋ ହିରୋ ପରି ମୁଁ ହିରୋଇନ୍, ମୁଁ ହିରୋଇନ୍, ତୁ ବସରେ ଇଏ ଟୁପୁରୁ ଟୁପୁରୁ ବାଛ ନାଚ। ତମର କଣ ହଉଛି? ଆରେ ତୁ ମୋ ହିରୋ ପରି ମୁଁ ହିରୋଇନ୍, ଟୁପୁରୁ ଟୁପୁରୁ ବାଛ ନାଚ। ଭିତର ପଣ୍ଡା ଭାଜେ ଟିନ୍ ଟିନ୍, ମୋର ଛାତି ଭିତର
ଚିଡ଼ିଆଖାନା ହୁକ ହସଉଛି କିରେ ଜମ ହସଉଛି ଜମ କ'ଣ ପାଇଁ ହସୁଛି ଏମିତି କହିଲୁ ଏଇ ଝିଅଟି ନାକ ତଳେ ଲମ୍ବା ନିଶ ଥିଲା ସାର୍ ଆପଣ ମାନେ ସମସ୍ତେ ଜାଣିଛନ୍ତି 1999 ଅକ୍ଟୋବର ମାସରେ ଆସିଲା 29 ତାରିଖରେ ମହାବାତ୍ୟା ବାତ୍ୟା ସହିତ ନିଶ ଗାଈ ଛୋଟିଆ ହେଲା କହ ଏବେ ସିନା ସବୁ କୋଠା ଘର ହେଇଗଲ ସେତେବେଳେ ସବୁ ମାଟି କାନ୍ଥ ଆଉ ଦକ୍ଷିଣ ହାୱା ଖାଇବା ପାଇଁ ଆମ ବୋଉ ଗୋଟେ ଜଳାମୁହି ତିଆରି କରିଥିଲା ସାର୍ ମହାବାତ୍ୟା ପବନ ଘରେ ପଶିବ ବୋଲି ମୋ ବୋଉ ଗୋଟେ ଛିଣ୍ଡା ଅଖାଟେ ଚୁଣ୍ଡା ଦେଇଦେଲା ଯେତେବେଳେ ମହାବାତ୍ୟା ଘୁ ଘୁ ସୁ ସୁ କରି ଘର ଦ୍ୱାର ଉଡ଼େଇକିରି ଯେତେବେଳେ ଗଛପତ୍ର ଭାଙ୍ଗିଲା ମୁଁ ସେଇ ଘରେ ବସିଥିଲି ସେଇ ମୁହିଁରୁ ଚୁଣ୍ଡା ଟିକି ବାହାର କରିଦେଲି ହଠାତ୍ ମହାବାତ୍ୟା ପବନ ନିଶକୁ ଆଟାପ୍ କଲା ଓହୋ ନିଶକୁ ଆକ୍ରମଣ ଘିରି ଘିରି କରିକି ଗଛ ଉପୁଡ଼େଇଲା ଭଳିଆ ଉପୁଡ଼େଇବାକୁ ଚାହିଁଲା ସାଙ୍ଗେ ସାଙ୍ଗେ ଦାବି ଦେଲି ଆଚ୍ଛା ମଝି ତକ ରହିଲା ଉଭୟ ପାର୍ଶ୍ୱରେ ଉଡ଼େଇକି ନେଇକି ପଳେଇଲା ମଝି ତକ ରହିଲା ଦି ପାର୍ଶ୍ୱରେ ଉଡ଼େଇକି ନେଇକି ଚାଲିଗଲା ଉଭୟ ପାର୍ଶ୍ୱରୁ ନିଶା ଉଠିଲାନି ସାର୍ ପାରାଦ୍ୱୀପ ଏଡ୍ସବାର ଅଞ୍ଚଳରେ ହଜାର ହଜାର ଲୋକ ମରିକି ପଡ଼ିଲେ ପଡ଼ିଲି ସିଏ କଣ ଉଠିଲେ ନା ଉଠିଲେନି କେତେ ଗାଈ ଗୋରୁ ଛେଳି ମେଣ୍ଢା ମରିକି ପଡ଼ିଲେ ପଡ଼ିଲେ ସିଏ କଣ ଆଉ ଉଠିଲେ ନା ଉଠିଲେନି କେତେ ମହା ମହାଦ୍ରୁମ ଗଛ ଉପୁଡ଼ିକି ପଡ଼ିଲେ ସିଏ କଣ ଆଉ ଉଠିଲେ ନା ଉଠିଲେନି ସେଇଦିନଠୁ ଆଉ ଏଇଠି ପାଖ ନିଶ ଉଠିଲେନି ତମ ମାନସକୁ କହିଲି ଟିକେ ହାତ ମାରି ଦିଏ ଉଠୁ ଦୁଇ ଥର ହାତ ମାରିଲା ଉଠୁନି ଉଠୁନି ଟଗର ଗଛରୁ ଆଇଦେଉନୁ ଟଗର ଗଛ ନହେଲେ ମନ୍ଦାର ଗଛ ଏଇଠି ସେ ବାରିପଡ଼ା କଣ୍ଟ୍ରାକ୍ଟର୍ଟା
ନୁହେ ମତେ ଖାଲି ଆଖି ମାରି ଦେଇଗଲ ଲୋ ଆଲୋ କଣ୍ଡକ୍ଟର ଆଖି ମାରିଛି ନା ଇଏ ବସ୍ ବାଲା ଆଖି ମାରିଦେଇଛି ଏଇଠି ଶୁଣିଲଣି କ'ଣ ମତେ ପାହାସ ଲାଗିଲାଣି ମୋ ମୋବାଇଲଟା ଧ 30,000 ମୋ ମୋବାଇଲ ଭାଙ୍ଗିବୁନି ନାଇଁ ଲୋ ଗୋଟେ କାମ କରିବୁ ପାହାସେ ବସିବୁ ଏ ବସ୍ ପଛପଟକୁ ଯାହାରି ସେଇଠି ଶୀଘ୍ର ଏକ କରିକି ଆସିବୁ ଦେଖିବୁ କେହି କେଉଁଆଡ଼େ ନଥିବେ ଯେମିତି ଲୁଚିକିରି ବସିବୁ ଆମକୁ ଲାଜ ମାଡ଼ିବ ଯେ ଶୈଳା।